ହାଇ ଫ୍ରେଣ୍ଡ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ନମ୍ବର ସିଷ୍ଟମ। ତ ଏଇଟା ହେଉଛି ନମ୍ବର ସିଷ୍ଟମର କ୍ଲାସ୍ ନମ୍ବର 4। ତ ଆମେ ପ୍ରିଭିୟସ୍ଲି ପଢ଼ିଥିଲେ କ'ଣ ନା, ନମ୍ବର ସିଷ୍ଟମ କ୍ଲାସ୍ ନମ୍ବର 3ରେ ଆମେ ପଢ଼ିଥିଲେ ବହୁତ ସାରା ଜିନିଷ ଆମେ ଦେଖିଥିଲେ। ତ ସେଥିରେ ମୁଁ ଆପଣମାନଙ୍କୁ ଫ୍ୟାକ୍ଟର୍ସ କେମିତି ଫାଇଣ୍ଡ ଆଉଟ୍ କରାଯାଏ, ପ୍ରାଇମ୍ ନମ୍ବର୍ସ କାହାକୁ କୁହାଯାଏ, ଠିକ୍ ଅଛି, ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଥିଲି। ତ ଆଜି ଆମେ କ'ଣ କରିବା, ସେ ନମ୍ବର ସିଷ୍ଟମକୁ ଆଗକୁ ବଢ଼େଇବା ଏଣ୍ଡ ଯେଉଁ ଆପଣଙ୍କର ନମ୍ବର ସିଷ୍ଟମର ନେକ୍ସଟ ଟପିକ୍ ରହିଛି ଯେମିତିକି ରିମାଇଣ୍ଡର ଥିଓରମ୍ ୟା ଫେର୍ ରିମାଇଣ୍ଡର କନସେପ୍ଟ ଆପଣମାନେ କହିପାରିବେ, ୟୁନିଟ୍ ଡିଜିଟ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ ଗୋଟେ ନମ୍ବର୍ସର, ନମ୍ବର ଅଫ୍ ଜିରୋ କେମିତି ଫାଇଣ୍ଡ ଆଉଟ୍ କରାଯାଏ, ପ୍ରାଇମ୍ ନମ୍ବରକୁ କେମିତି ଚେକ୍ କରାଯାଏ, ତ ସେଇ ସବୁ ଜିନିଷକୁ ଆମେ ଆଜିର ଏଇ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ଆଇ ହୋପ୍ କି ସମସ୍ତେ ପ୍ରିଭିୟସ୍ କ୍ଲାସ୍ଟାକୁ ଦେଖି ନେଇଥିବେ, ଯେଉଁମାନେ ବି ଦେଖିନଥିବେ ସେମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ରିମାଇଣ୍ଡର୍ସ, ତ ରିମାଇଣ୍ଡର୍ସ ତ ସମସ୍ତେ ପଢ଼ିଥିବେ କାହିଁକି ନା ହରଣ ସମସ୍ତେ ଶିଖିଥିବେ, ଠିକ୍ ଅଛି। ତ ହରଣ ଯେତେବେଳେ ବି ଆମେ କରନ୍ତି ତ ସେଇଠି ଆମର ବାହାରେ କ'ଣ ନା ରିମାଇଣ୍ଡର ବାହାରେ, ରିମାଇଣ୍ଡରକୁ ଆଉ କ'ଣ କୁହାଯାଏ ଓଡ଼ିଆରେ, ରିମାଇଣ୍ଡରକୁ ଭାଗଶେଷ କୁହାଯାଏ। ତ ରିମାଇଣ୍ଡର ମାନେ କ'ଣ, ଯେତେବେଳେ ଯେମିତିକି ସପୋଜ୍ କରନ୍ତୁ ଆମେ ଗୋଟେ ନମ୍ବର ନେଲେ, ଠିକ୍ ଅଛି, ସେଇ ନମ୍ବରଟାକୁ ଯେତେବେଳେ ଆମେ ଆଉ ଗୋଟେ ନମ୍ବର ଦ୍ୱାରା ଡିଭାଇଡ୍ କରିବା ତ ସେଇ ଟାଇମ୍ରେ ଯେଉଁ ଆପଣଙ୍କର ବଳକା ରହିଯିବ ତାକୁ କୁହାଯାଏ ସିମ୍ପଲ୍ ରିମାଇଣ୍ଡର କୁହାଯାଏ। ୟା ମାନେ କ'ଣ ବୁଝନ୍ତୁ ଭଲସେ, ଫିଜିକାଲ୍ ସିଗ୍ନିଫିକାନ୍ସ ୟାର ବହୁତ ରହିଛି, ଠିକ୍ ଅଛି, ଡିଭିଜନ୍ର ଫିଜିକାଲ୍ ସିଗ୍ନିଫିକାନ୍ସ ବହୁତ ରହିଛି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହୁଛି, ଯେମିତିକି ସପୋଜ୍ କରନ୍ତୁ ମୋ ପାଖରେ କ'ଣ ଅଛି, 17 ଚକୋଲେଟ୍ ଅଛି, ଠିକ୍ ଅଛି, 17 ଚକୋଲେଟ୍ ଅଛି। ଏ 17 ଚକୋଲେଟ୍କୁ ମୁଁ କ'ଣ ଚାହୁଁଛି ନା, ମୁଁ ଚାହୁଁଛି କି 5 ଚିଲ୍ଡ୍ରେନ୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି, ଠିକ୍ ଅଛି। ମୋ ପାଖରେ 17ଟା ଚକୋଲେଟ୍ ଅଛି, ୟାକୁ ମୁଁ 5 ଜଣ ପିଲାଙ୍କ ଭିତରେ ବାଣ୍ଟିବା ପାଇଁ ଚାହୁଁଛି, ତ ମୁଁ କେମିତି ବାଣ୍ଟିବି, ତ ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ, ଏଇ 17 ଚକୋଲେଟ୍କୁ 5ରେ ଡିଭାଇଡ୍ କରିବା ପାଇଁ ପଡ଼ିବ। ତ 17କୁ ଯେତେବେଳେ ଆମେ 5ରେ ଡିଭାଇଡ୍ କରିବା ତ ଜଣକୁ ଯେତିକିଟା ଚକୋଲେଟ୍ ମିଳିବ ସେଇଟା ହେଇଯିବ ତାର କ'ଣ ଭାଗଫଳ ହେଇଯିବ, ଆଉ ଯେତିକିଟା ଚକୋଲେଟ୍ ଆପଣଙ୍କ ପାଖରେ ରହିଯିବ ସେଇଟା ହେଉଛି ଆପଣଙ୍କର କ'ଣ ନା ଭାଗଶେଷ, ଠିକ୍ ଅଛି। ତାକୁ ହିଁ ଆମେ ସିମ୍ପଲ୍ ଭାଷାରେ କୁହନ୍ତି କ'ଣ ନା ରିମାଇଣ୍ଡର କୁହନ୍ତି। ଯେମିତିକି ଆମେ ଡିଭାଇଡ୍ କଲେ 17କୁ 5ରେ ଡିଭାଇଡ୍ କଲେ, ସପୋଜ୍ କରନ୍ତୁ ମୁଁ ଏଇଠି କରିକି ଦେଖାଉଛି, 17କୁ ଆମେ 5ରେ ଡିଭାଇଡ୍ କଲେ ତ 5 3 ଯା, ଠିକ୍ ଅଛି, 5 3 କେତେ ହେଇଗଲା, 15 ହେଇଗଲା। ତ ଏଇଠୁ ଯଦି ଆମେ 17ରୁ ମାଇନସ୍ କରିବା ତ ଏଇଟା ହେଇଗଲା 2। ତା ମାନେ କ'ଣ, ତା ମାନେ ଆମେ ପ୍ରତ୍ୟେକ ପିଲାକୁ ଯଦି 3 3ଟା ଲେଖାଏଁ ଚକୋଲେଟ୍ ଦେବା, ଠିକ୍ ଅଛି, ତ ଆମର 15ଟା ଚକୋଲେଟ୍ ହେବ, ବାକି ଆମ ପାଖରେ ବଳକା କେତେ ଚକୋଲେଟ୍ ରହିଯିବ, ବଳକା ଆମ ପାଖରେ 2ଟା ଚକୋଲେଟ୍ ରହିଯିବ। ତ ଏଇଟା ଯେଉଁ ଆମେ 2ଟା ପାଇଲେ, 2ଟା ହେଉଛି ଆପଣଙ୍କର କ'ଣ, 2ଟା ହେଉଛି ବେସିକାଲି ଆପଣଙ୍କର ରିମାଇଣ୍ଡର ଯାହାକୁ ଆମେ ଭାଗଶେଷ ବୋଲି କହୁଛେ, ଆଉ 3ଟା ଯେଉଁ ଆମେ ପାଇଲେ ସେଇଟା ହେଉଛି ଆମର କ'ଣ, ସେଇଟା ହେଉଛି ଆମର କୋଏସିଏଣ୍ଟ ୟା ଫେର୍ ଯାହାକୁ ଆମେ ଭାଗଫଳ ବୋଲିକିନା କହୁଛେ, ଏଇଟା ହେଲା ଆମର ଭାଗଫଳ, ଆଉ ରିମାଇଣ୍ଡରଟା ହେଇଗଲା ଆମର କ'ଣ, ରିମାଇଣ୍ଡରଟା ହେଇଗଲା ଆମର ଭାଗଶେଷ, ଠିକ୍ ଅଛି, ଓକେ। ତାପରେ ଏଇଠି ଆମର ଦେଖନ୍ତୁ 17ଟାକୁ ଆମେ ଡିଭାଇଡ୍ କରେଇଲେ ତ 17ଟାକୁ କ'ଣ କୁହାଯାଏ, 17ଟାକୁ ଆପଣଙ୍କର କୁହାଯାଏ ଡିଭିଡେଣ୍ଟ କୁହାଯାଏ, ୟା ଫେର୍ ଆପଣମାନେ କହିପାରିବେ ଭାଜ୍ୟ ବୋଲିକିନା କୁହାଯାଏ, ଠିକ୍। ସିମିଲାରଲି 5ଟାକୁ କ'ଣ କୁହାଯିବ, 5ଟାକୁ କୁହାଯିବ ଆପଣଙ୍କର ଡିଭିଜର, ମାନେ ଯାହାଦ୍ୱାରା ଡିଭାଇଡ୍ କରାଯାଏ ତାକୁ କୁହାଯାଏ ଡିଭିଜର, ୟା ଫେର୍ ଓଡ଼ିଆରେ ୟାକୁ କ'ଣ କୁହାଯାଏ ଭାଜକ ବୋଲିକିନା କୁହାଯାଏ। ତ ଏଇସବୁ ହେଲା ଆପଣଙ୍କର ଡିଭିଜନ ଯେତେବେଳେ ବି ଆପଣମାନେ କରିବେ, ଡିଭାଇଡ୍ ଯେତେବେଳେ ବି କରିବେ, ଏଇ 4ଟା ଜିନିଷ ମେନଲି ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରଥମ ହେଉଛି ଡିଭିଜର, ତାପରେ ହେଉଛି ଡିଭିଡେଣ୍ଟ, ତାପରେ ହେଉଛି କ୍ୱେସେଣ୍ଟ ଏଣ୍ଡ ତାପରେ ହେଉଛି ରିମାଇଣ୍ଡର, ଠିକ୍ ଅଛି, ମାନେ ଭାଜ୍ୟ ଭାଜ୍ୟକ ଭାଜ୍ୟ ଭାଗଫଳ ଏଣ୍ଡ ଭାଗଶେଷ। ତ ଡିଭିଜନ ମାନେ କ'ଣ, ଡିଭିଜନ ମାନେ ହେଉଛି ସିମ୍ପଲ୍ ଡିଷ୍ଟ୍ରିବ୍ୟୁସନ୍, ଠିକ୍ ଅଛି, କି ଆମ ପାଖରେ କେତେଟା ଜିନିଷ ଅଛି ତାକୁ ଆମେ କେତେ ଜଣଙ୍କ ଭିତରେ ବାଣ୍ଟିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ବାଣ୍ଟି ସାରିଲା ପରେ ଆମ ପାଖରେ ଯେତିକିଟା ରହିଯିବ ତାକୁ ଆମେ ସିମ୍ପଲ୍ କହିବା କ'ଣ, ଭାଗ ଶେଷ କହିବା ୟା ଫେର୍ ରିମାଇଣ୍ଡର କହିବା। ତ ଏବେ ଦେଖନ୍ତୁ ଏଇ ଯେଉଁ ଡିଭିଜନରେ ଆମେ 4ଟା ଜିନିଷ ପାଇଲେ, ଗୋଟେ ହେଉଛି ଡିଭିଡେଣ୍ଟ, ଡିଭିଜର, କ୍ୱେସେଣ୍ଟ ଏଣ୍ଡ ରିମାଇଣ୍ଡର, ୟାକୁ ନେଇକିନା ଗୋଟେ ଆପଣଙ୍କର ଫର୍ମୁଲା ରହିଛି, ସେଇଟା ହେଉଛି କ'ଣ, ସେଇଟା ହେଉଛି ଆପଣଙ୍କର ଭାଜ୍ୟ ଇଜ୍ ଇକ୍ୱାଲ୍ସ ଟୁ, ୟା ଫେର୍ ଆପଣମାନେ କହିପାରିବେ ଡିଭିଡେଣ୍ଟ ଇଜ୍ ଇକ୍ୱାଲ୍ସ ଟୁ, ଏଠି କ'ଣ ଆସିବ ଦେଖନ୍ତୁ, ଭାଜ୍ୟକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଠିକ୍ ଅଛି, ଭାଗଶେଷ। ତ ଏଇଟାକୁ ଆମେ ଲେଖିପାରିବା ଇଂରାଜୀରେ କ'ଣ ଲେଖିପାରିବା, ଏଇଟାକୁ ଆମେ ଲେଖିପାରିବା କି ଡିଭିଡେଣ୍ଟ ଇକ୍ୱାଲ୍ସ ଟୁ, ଡିଭିଡେଣ୍ଟ ଇକ୍ୱାଲ୍ସ ଟୁ କ'ଣ ହେଇଯିବ ଦେଖନ୍ତୁ, ଭାଜକଟା ହେଉଛି ଡିଭିଜର, ଭାଗଫଳଟା ହେଉଛି କ୍ୱେସେଣ୍ଟ ଏଣ୍ଡ ଭାଗଶେଷଟା ହେଉଛି ଆମର ରିମାଇଣ୍ଡର। ତ ଆମେ କହିପାରିବା କି ଡିଭିଡେଣ୍ଟ ଇକ୍ୱାଲ୍ସ ଟୁ ଡିଭିଜର ଇଣ୍ଟୁ କ୍ୱେସେଣ୍ଟ ପ୍ଲସ୍ ରିମାଇଣ୍ଡର, ଠିକ୍ ଅଛି। ତ ଏଇଟା ହେଇଗଲା ସିମ୍ପଲ୍ ଆପଣଙ୍କର ଗୋଟେ ଫର୍ମୁଲା ଯେଉଁଟାକି ଆପଣମାନେ କ୍ଲାସ୍ 6 7 8 9 10ରେ ପଢ଼ିବି ଥିବେ, ଠିକ୍।
ତ ଏବେ ମେନ୍ ଜିନିଷ ହେଉଛି କି ଆମେ ରିମାଇଣ୍ଡର ଥିଅରମରେ ପଢ଼ିବା କ'ଣ, ରିମାଇଣ୍ଡର କନସେପ୍ଟରେ ଆମେ ପଢ଼ିବା ସିମ୍ପଲ କି ଆମକୁ ଯେଉଁ ବି ଏକ୍ସପ୍ରେସନଟା ଦିଆ ହେଇଥିବ ସେଇ ଏକ୍ସପ୍ରେସନର ଆମକୁ ଭାଗଶେଷ ବାହାର କରିବାର ଅଛି, କିନ୍ତୁ ଏକ୍ସପ୍ରେସନଟା ଆପଣମାନଙ୍କୁ ସେତେଟା ସିମ୍ପଲ ଦିଆଯିବନି ଯେତେଟା ସିମ୍ପଲ ଆପଣମାନେ ଭାବୁଛନ୍ତି। ଯେମିତିକି ମୁଁ ଏଠି ଆପଣମାନଙ୍କୁ ଦେଇଦେଲି 17, 17କୁ 5ରେ ଡିଭାଇଡ୍ କରିବା ତୋ ଭାଗଶେଷ କେତେ ଆସିବ, ଏଇଟା ତ ଗୋଟେ ବହୁତ ସିମ୍ପଲ ଜିନିଷଟା, ଠିକ୍ ଅଛି। ଏଇଟା ମୁଁ କେବଳ ବୁଝିବା ପାଇଁ ଦେଇଛି, କିନ୍ତୁ କୋଶ୍ଚିନ୍ରେ ଏମିତି ଆମକୁ ଦେବନି, ଠିକ୍ ଅଛି। କୋଶ୍ଚିନ୍ରେ ଆମକୁ କ'ଣ ଦେବ, କୋଶ୍ଚିନ୍ରେ ଆମକୁ ଗୋଟେ ଏକ୍ସପ୍ରେସନ୍ ଦେବ, ବଡ଼ବାଲା ଏକ୍ସପ୍ରେସନ୍ ଦେବ, ସେ ବଡ଼ ଏକ୍ସପ୍ରେସନ୍ରେ ଆମକୁ କହିବ କି ଭାଗଶେଷ ବାହାର କରନ୍ତୁ, ତ ଆମେ କେମିତି ବାହାର କରିବା, ଠିକ୍ ଅଛି। ଯେମିତିକି ଏଠି ଗୋଟେ ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ବେସିସ୍ରେ ଦେଖାଉଛି, ଆମ ପାଖରେ ଗୋଟେ ନମ୍ବର ଅଛି, ସପୋଜ୍ କରନ୍ତୁ ସେଇଟା ହେଲା 10 + 12 + 18 + 24, ଏଇଟା ଗୋଟେ ନମ୍ବର ଦିଆହେଇଛି। ଏଇ ନମ୍ବରଟାକୁ ଯେତେବେଳେ ଆମେ 3ରେ ଡିଭାଇଡ୍ କରିବା ତ ସେତେବେଳେ ଆମର ଭାଗଶେଷ କେତେ ଆସିବ, ତ ଏଇଟାକୁ ଆମେ କେମିତି ବାହାର କରିପାରିବା, ଠିକ୍ ଅଛି। ତ ଏଠି ବି ଆପଣମାନେ ବାହାର କରିପାରିବେ ସିମ୍ପଲ, ଆପଣମାନେ ଏଡ୍ କରିକି କରିପାରିବେ, କିନ୍ତୁ ଏଇଟାକୁ ବି ଆପଣଙ୍କର ଏତେ ଛୋଟ ଦିଆଯିବନି, ଏକ୍ସାମ୍ରେ ଆହୁରି ବଡ଼ ନମ୍ବର ଦିଆଯିବ। ଯେମିତିକି 10ଟାକୁ ଆପଣଙ୍କୁ 10 ନ ଦେଇକି ସେଇଟାକୁ ଦେଇଦେବ ଆପଣଙ୍କର, ସପୋଜ୍ କରନ୍ତୁ 100 ଦେଇଦେବ, 1000 ଦେଇଦେବ, 12ଟାକୁ ଆପଣଙ୍କର ଦେଇଦେବ, ସପୋଜ୍ କରନ୍ତୁ 125 ଦେଇଦେବ, 127 ଦେଇଦେବ, ସେମିତି ଏତେ ବଡ଼ ବଡ଼ ନମ୍ବର ଦେବ। ତ ଯେତେବେଳେ ବଡ଼ ବଡ଼ ନମ୍ବର ଦେବ ନା, ତ ଆମେ କେମିତି ବାହାର କରିବା ସେଠି ରିମାଇଣ୍ଡର ଦେଖନ୍ତୁ। ତ ପ୍ରଥମ ଜିନିଷ ହେଉଛି କି ଆପଣମାନେ ଏଇଟାକୁ ଏଡ୍ କରିକି ବାହାର କରିପାରିବେ, ଠିକ୍ ଅଛି। ବଟ୍ ଆମେ ଏଠି ଏଡ୍ କରିକି ବାହାର କରିପାରିବେ, ତ ଆମେ କେମିତି ବାହାର କରିବା ତାହେଲେ ଦେଖନ୍ତୁ, ଆମେ ସିମ୍ପଲ ଜିନିଷ ଏଇଟାକୁ ଆମେ ସେପରେଟ୍ କରିପାରିବା, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିପାରିବା, ସେପରେଟ୍ କରିପାରିବା, ତା ମାନେ 10ଟାକୁ ଆମେ ଲେଖିପାରିବା 10/3 ପ୍ଲସ୍ ଏଇଟା ଯେଉଁ 12 ଅଛି, 12ଟାକୁ ଆମେ ଏମିତି ଲେଖିପାରିବା 12/3 ଲେଖିପାରିବା। ସିମିଲାରଲି 18ଟାକୁ ଆମେ କ'ଣ ଲେଖିପାରିବା, 18ଟାକୁ ଆମେ ଲେଖିପାରିବା 18/3 ଏଣ୍ଡ 24ଟାକୁ ଆମେ ଲେଖିପାରିବା 24/3। ତା ମାନେ ମୁଁ କ'ଣ କଲି, 3ଟାକୁ ଆପଣଙ୍କର ସବୁ ନମ୍ବରରେ ସେପରେଟଲି ଡିଭାଇଡ୍ କରିଦେଲି 10ରେ 12ରେ 18ରେ ଏଣ୍ଡ 24ରେ। ତ ସବୁଥିରେ ଆମେ କ'ଣ କଲେ, ସେପରେଟ୍ ସେପରେଟ୍ ଡିଭାଇଡ୍ କରିଦେଲେ, ତ ଯେତେବେଳେ ସେପରେଟ୍ ସେପରେଟ୍ ଡିଭାଇଡ୍ କଲେ ତ ଆମକୁ ଦେଖିବା ପାଇଁ କ'ଣ ମିଳିଲା, 10/3 + 12/3 + 18/3 + 24/3। ତାପରେ ଆମେ ଦେଖିବା କି ଯେତେବେଳେ 10ଟାକୁ ଆମେ 3ରେ ହରଣ କରିବା ତ ଭାଗଶେଷ କେତେ ରହିବ, ତ 10ଟାକୁ ଯଦି ଆମେ 3ରେ ହରଣ କରିବା ତ 3 × 3 9 ହବ, ତ 1 ରହିଯିବ ଆପଣଙ୍କର ବଳକା, ତ ସେଇଟା ହେଇଗଲା ଆମର କେତେ ନା, ସେଇଟା ହେଇଗଲା ଆମର ଭାଗଶେଷ, ଠିକ୍ ଅଛି। ତ ତାକୁ 1 ଲେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଯେତେବେଳେ ଆମେ 12କୁ 3ରେ ଡିଭାଇଡ୍ କରିବା ତ ଭାଗଶେଷ କେତେ ରହିବ, 3 × 12 ମାନେ କମ୍ପ୍ଲିଟ୍ କଟିଯାଉଛି, କମ୍ପ୍ଲିଟ୍ କଟିଯାଉଛି ମାନେ ଏଠି ଆପଣଙ୍କର ଭାଗଶେଷ କିଛି ବି ରହିବନି, ଏଇଟା ହେଇଯିବ 0, ସିମ୍ପଲ ଜିନିଷ। ତାପରେ ନେକ୍ସଟ ଦେଖନ୍ତୁ, 18କୁ ଯେତେବେଳେ 3ରେ ଡିଭାଇଡ୍ କରିବା ଭାଗଶେଷ କେତେ ରହିବ, 318, ଏଇଟା ବି କଟିଯାଉଛି ତ ଏଠି ବି 0 ଆସିବ। ସିମିଲାରଲି 24କୁ ଯେତେବେଳେ 3ରେ ଡିଭାଇଡ୍ କରିବା ତ ଭାଗଶେଷ କେତେ ରହିବ, ସେଠି ବି କେତେ ଆସିବ, 0 ଆସିବ, ବିକଜ 3 ଅଷ୍ଟା କେତେ ହେଇଯାଉଛି, 24 ହେଇଯାଉଛି, ତ ଏଇଟା ବି କଟିଯାଉଛି। ତ ଏଇଠି ଯଦି ଆମେ ପାଇଲେ ଭାଗଶେଷ କ'ଣ କ'ଣ ପାଇଲେ ଦେଖନ୍ତୁ, 1 ପାଇଲେ ପ୍ଲସ୍ 0 ପାଇଲେ ପ୍ଲସ୍ 0 ପାଇଲେ ପ୍ଲସ୍ 0 ପାଇଲେ, ତ ଏଇସବୁକୁ ଯଦି ଆମେ ଏଡ୍ କରିଦେବା ତ ଆମର ଆନ୍ସର୍ କେତେ ଆସୁଛି ସାର୍, 1 ଆସୁଛି, ତ 1 ହେଇଯିବ ଆପଣଙ୍କର ଭାଗଶେଷ, ଠିକ୍ ଅଛି। ତ ବେସିକାଲି ତାହେଲେ ଏଇ ଏକ୍ସପ୍ରେସନରେ ମୁଁ ଆପଣଙ୍କୁ କ'ଣ ବୁଝିବା ପାଇଁ ଚାହୁଁଥିଲି କି ଯେତେବେଳେ ବି ଆପଣମାନଙ୍କୁ ଏଇ ଟାଇପ୍ର ଏଡିସନରେ ଦିଆ ହେଇଥିବ ତାକୁ ଆପଣମାନେ କ'ଣ କରିବେ, ସେପରେଟ୍ କରିକି ଲେଖିଦେବେ, ଠିକ୍ ଅଛି। ଏଇ ଟାଇପ୍ର ସେପରେଟ୍ କରିକି ଲେଖିଦେବେ, ସେପରେଟ୍ କରିକି ଲେଖି ସାରିଲା ପରେ ସେପରେଟ୍ ସେପରେଟ୍ ସବୁଗୁଡ଼ାକର ରିମାଇଣ୍ଡର ବାହାର କରିବା ଆଉ ତାକୁ ଆପଣମାନେ ଏଡ୍ କରିବେ। ଯେମିତିକି ଆଉ ଗୋଟେ ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ୍ ଦେଉଛି, ସପୋଜ୍ କରନ୍ତୁ ଆମେ ଆଉ ଗୋଟେ ଏକ୍ସାମ୍ପଲ୍ ନେଲେ, ଫର୍ ଏକ୍ସାମ୍ପଲ୍ ମୁଁ ଆପଣଙ୍କୁ କହିଲି କି ମୋ ପାଖରେ ଅଛି 50 + 47, ଠିକ୍ ଅଛି, 47 + 68 ୟାକୁ ଆମେ ଡିଭାଇଡ୍ କରିବା ସପୋଜ୍ କରନ୍ତୁ 4ରେ, ଯଦି 4ରେ ଡିଭାଇଡ୍ କରିବା ତ ରିମାଇଣ୍ଡର କେତେ ଆସିବ। ତ ସିମ୍ପଲ୍ ଜିନିଷ, ୟାକୁ ଆପଣମାନେ ସେପରେଟ୍ ସେପରେଟ୍ କରିଦିଅନ୍ତୁ, ଯଦି ସେପରେଟ୍ କରିଦେବେ ଏଇଟା ହେଇଯିବ 50/4, ତାପରେ ଆସିବ 47/4, ତାପରେ କେତେ ଆସିବ 68/4। ତ ଯେତେବେଳେ 50ଟାକୁ ଆମେ 4ରେ ଡିଭାଇଡ୍ କରିବା ତ 12 ଚକ କେତେ ହେଇଯାଏ, 48 ହେଇଯାଏ, 48 ହେଇଯାଏ ମାନେ ରିମାଇଣ୍ଡର ରହିବ କେତେ, 2 ରହିବ, ଠିକ୍ ଅଛି। ସିମିଲାରଲି ଯେତେବେଳେ 47ଟାକୁ ଆମେ 4ରେ ଡିଭାଇଡ୍ କରିବା ତ 11 ଚକ କେତେ ହେଇଯାଉଛି, 44 ହେଇଯାଉଛି, ତ 3 ରହିଗଲା ଆପଣଙ୍କର ରିମାଇଣ୍ଡର। ସିମିଲାରଲି ଯେତେବେଳେ ଆମେ 68ଟାକୁ 4ରେ ଡିଭାଇଡ୍ କରିବା ତ ରିମାଇଣ୍ଡର କେତେ ରହିବ ସାର୍, 68ଟାକୁ ଯଦି ଆମେ 4ରେ ଡିଭାଇଡ୍ କରିବା ତ ଏଇଟା କମ୍ପ୍ଲିଟଲି କଟିଯାଉଛି, ଠିକ୍ ଅଛି। 13 × 4 = ଆପଣଙ୍କର ସରି 17, 17 × 4 = 68 ହେଇଯାଉଛି। ତାମାନେ ଆମେ କହିପାରିବା ଏଠି ଆପଣଙ୍କର ରିମାଇଣ୍ଡର କେତେ ଆସିବ, ରିମାଇଣ୍ଡର ଆସିବ 0। ତ ବର୍ତ୍ତମାନ ଗୋଟେ କାମ କରନ୍ତୁ, ଏଇଗୁଡ଼ାକୁ ଏଡ୍ କରିଦିଅନ୍ତୁ, ଏଡ୍ କଲେ କେତେ ଆସୁଛି, 2 + 3 ହେଇଗଲା 5। ତ ଏବେ ଆପଣ କହିବେ କି ସାର୍ ରିମାଇଣ୍ଡର ହେଇଯିବ ୟାର 5, ବଟ୍ ଏଇଟା ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ ଦେଖନ୍ତୁ, କୌଣସି ବି ଜିନିଷକୁ ଯେତେବେଳେ ଆପଣ 4ରେ ଡିଭାଇଡ୍ କରିବେ ତ ସେତେବେଳେ ଭାଗଶେଷଟା ସବୁବେଳେ କ'ଣ ହୁଏ ନା, ଆପଣଙ୍କର ଡିଭିଜର ୟା ଫେର୍ ଭାଜକ ଠାରୁ ଛୋଟ ହେଇଥାଏ, ଠିକ୍ ଅଛି। ଯେମିତିକି ଆମେ ସପୋଜ୍ କରନ୍ତୁ ଏଠି ଦେଖିଲେ, ଠିକ୍ ଅଛି, ଦେଖନ୍ତୁ 17ଟାକୁ ଆମେ 5ରେ ଡିଭାଇଡ୍ କଲେ ତ ୟାର ଭାଗଶେଷ କ'ଣ କ'ଣ ହେଇପାରିବ, 5ରୁ ଛୋଟ ଯେତେ ବି ନମ୍ବର ଅଛି, ଠିକ୍ ଅଛି,
ତା ମାନେ ଜିରୋ ହେଇପାରିବ, ଏକ ହେଇପାରିବ, ଦୁଇ ହେଇପାରିବ, ତିନି ହେଇପାରିବ, ଚାରି ହେଇପାରିବ। ଠିକ୍ ସିମିଲାରଲି ଯଦି ମୁଁ ଏଠି ଆପଣଙ୍କୁ କହିଲି କି ପାଞ୍ଚ ସରି ଚାରିରେ ଯେତେବେଳେ ଆମେ ଗୋଟେ ସଂଖ୍ୟାଟାକୁ ହରଣ କରୁଛେ ତ ସେତେବେଳେ ଭାଗଶେଷ କ'ଣ କ'ଣ ରହିପାରିବ? ଭାଗଶେଷ ୟା ତ ଶୂନ ହେଇପାରିବ, ଠିକ୍ ଅଛି, ୟା ତ ଫେର୍ ୱାନ୍ ହେଇପାରିବ, ୟା ତ ଟୁ ହେଇପାରିବ, ୟା ତ ଥ୍ରୀ ହେଇପାରିବ। ଚାରି କିମ୍ବା ଚାରିରୁ ଅଧିକା ହେଇପାରିବ ନାହିଁ, କାହିଁକି ନା ଚାରି ଆସିଗଲା ମାନେ ତାକୁ ତ ଆମେ ଆଉ ଥରେ ହରଣ କରିପାରିବା ନା, ଚାରି କେ ଚାରି କରିପାରିବା। ତ ଏଠି ଫାଇଭ୍ ଆସିଗଲା ମାନେ ଏଇଟାକୁ ଫେରସେ ଆପଣମାନେ ଫୋର୍ରେ ଡିଭାଇଡ଼ କରିବେ। ଯଦି ଫୋର୍ରେ ଡିଭାଇଡ଼ କରିବେ ତ ରିମାଇଣ୍ଡର କେତେ ଆସିବ ସାର୍? ଚାରି କେ ଚାରି ତାମାନେ ଏକ ରହିଗଲା। ତ ଏକ ହେଇଯିବ ୟାର ସିମ୍ପଲ୍ ରିମାଇଣ୍ଡର। ଠିକ୍ ଅଛି, ଆଶା କରିବି କି ଆପଣମାନଙ୍କୁ ରିମାଇଣ୍ଡର ବୁଝି ଆସିଥିବ କି କେମିତି ଯଦି ଆପଣଙ୍କୁ ଏଡିସନ୍ରେ ଦିଆ ହେଇଥିବ କେମିତି ବାହାର କରିବେ ରିମାଇଣ୍ଡର। ତାପରେ ନେକ୍ସଟ ଟାଇପ୍ ଦେଖନ୍ତୁ, ନେକ୍ସଟ ଟାଇପ୍ ଆପଣମାନଙ୍କୁ ଏଇ ଟାଇପ୍ର ଦିଆ ହେଇଥିବ। ଠିକ୍ ଅଛି, କ'ଣ ଦିଆ ହେଇଥିବ ଏଠି ଆପଣଙ୍କୁ? ନମ୍ବର ଗୁଡ଼ାକ ମଲ୍ଟିପ୍ଲାଏ କରିକି ଦିଆ ହେଇଥିବ, ଆଉ ସେଠି ଆପଣଙ୍କୁ ସେ ରିମାଇଣ୍ଡର ପଚାରିଥିବ। ତ ଯେମିତିକି ଆମକୁ ଦିଆହେଇଛି 10 ଇଣ୍ଟୁ 12 ଇଣ୍ଟୁ 18 ଇଣ୍ଟୁ 24, ୟାକୁ ଆମେ ଯଦି ଥ୍ରୀରେ ଡିଭାଇଡ଼ କରିବା ତ ରିମାଇଣ୍ଡର କେତେ ଆସିବ? ସିମ୍ପଲ୍ ଜିନିଷ, ଏଠି ଆପଣମାନେ କ'ଣ କରିବେ, ସେପରେଟ୍ ସେପରେଟ୍ ଡିଭାଇଡ଼ କରିକି ଦେଖିବେ। ଠିକ୍ ଅଛି, ସେପରେଟ୍ ସେପରେଟ୍, ଆଉ ତାପରେ ସବୁଗୁଡ଼ାକ ଆପଣମାନେ ସିମ୍ପଲ୍ ମଲ୍ଟିପ୍ଲାଏ କରିବେ। ଯେମିତିକି ପ୍ରିଭିୟସ୍ ତାକୁ ମଲ୍ଟିପ୍ଲାଏ କରୁଥିଲେ ସେମିତି ଏଠି ବି ମଲ୍ଟିପ୍ଲାଏ କରିବେ। ଠିକ୍ ଅଛି, ତ ଦେଖନ୍ତୁ 10ଟାକୁ ଯେତେବେଳେ ଆମେ ଥ୍ରୀରେ ଡିଭାଇଡ଼ କରିବା ତ ରିମାଇଣ୍ଡର କେତେ ଆସିବ ସାର୍? ୱାନ୍ ଆସିବ ନା, ୱାନ୍ ଆସିବ ତ ୱାନ୍ ଲେଖନ୍ତୁ। 12ଟାକୁ ଯେତେବେଳେ ଥ୍ରୀରେ ଡିଭାଇଡ଼ କରିବ ତ ରିମାଇଣ୍ଡର କେତେ ଆସିବ ସାର୍? ଜିରୋ ଆସିବ। 18ଟାକୁ କଲେ ଜିରୋ ଆସିବ ଆଣ୍ଡ 24ଟାକୁ କଲେ ଜିରୋ ଆସିବ। ତ ଜିରୋ ଇଣ୍ଟୁ ସମଥିଙ୍ଗ ଯଦି ଆମେ କରିବା, ଠିକ୍ ଅଛି, ଜିରୋ ସହିତ କୌଣସି ବି ନମ୍ବର ମଲ୍ଟିପ୍ଲିକେସନ୍ କରିବା ତ ଏନ୍ସର କେତେ ଆସିବ? ଜିରୋ ଆସିବ। ତ ଏଇ ଜାଗାରେ ଆପଣଙ୍କର ଯେଉଁ ନମ୍ବରଟା ଫର୍ମେସନ୍ ହେବ ସେ ନମ୍ବରଟା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ ଥ୍ରୀ ଦ୍ୱାରା। ଠିକ୍ ଅଛି, କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ତ ସେମିତି ଆପଣମାନେ କୌଣସି ବି ନେଇପାରିବେ ଏକ୍ସପ୍ରେସନ୍, ଯେମିତିକି ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଉଛି, ଏଇଟାକୁ ମୁଁ ନାଁ ଦେଇଦେଉଛି ସି, ଏଇଟାକୁ ନାଁ ଦେଇଦେଉଛି ଡି। ଯେମିତିକି ଆମେ ଲେଖିଲେ କ'ଣ ଦେଖନ୍ତୁ, 50 × 47 × 68, ୟାକୁ ଯଦି ଆମେ ସପୋଜ୍ କରନ୍ତୁ ଫୋର୍ରେ ଡିଭାଇଡ଼ କରିବା ତ ରିମାଇଣ୍ଡର କେତେ ଆସିବ? ତ ଆପଣ ଗୋଟେ ଜିନିଷ ଦେଖନ୍ତୁ ଏଇଠି କି 50କୁ ଫୋର୍ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସୁଛି? ଟୁ ଆସୁଛି। 47କୁ ଫୋର୍ରେ ଡିଭାଇଡ଼ କଲେ କେତେ ଆସୁଛି? ଥ୍ରୀ ଆସୁଛି। ଆଣ୍ଡ 68କୁ ଫୋର୍ରେ ଡିଭାଇଡ଼ କଲେ କେତେ ଆସୁଛି? ଜିରୋ ଆସୁଛି। ସେଗୁଡ଼ାକୁ ଯଦି ମଲ୍ଟିପ୍ଲାଏ କରିବା ଆନ୍ସର୍ କେତେ ହେଉଛି? ଜିରୋ ହେଇଯାଉଛି। ଠିକ୍ ଅଛି, ତ ଏଠି ବି ଗୋଟେ ଜିନିଷ ମାର୍କ କରିବେ କି ଯେଉଁ ପ୍ରଡକ୍ଟଟା ଆସିବ, ଯଦି ସେ ପ୍ରଡକ୍ଟଟା ଆପଣଙ୍କର କ'ଣ ହେଉଛି, ଜିରୋ ନ ହେଇକି କୌଣସି ବି ନମ୍ବରରୁ ଆପଣଙ୍କର ବଡ଼ ହେଇଯାଉଛି, ମାନେ ଫୋର୍ରେ ଡିଭାଇଡ଼ କରୁଛନ୍ତି ତ ଫୋର୍ରୁ ଯଦି ଗ୍ରେଟର ହେଇଗଲା ତ ଗ୍ରେଟର ହେଲା ମାନେ ତାକୁ ଫେରସେ ଆପଣମାନେ ଡିଭାଇଡ଼ କରିବେ ସେମ୍ ନମ୍ବର ଦ୍ୱାରା। ଏଣ୍ଡ ଆପଣମାନେ ଦେଖିବେ କି ସବୁବେଳେ ଯେମିତି ଭାଗଶେଷଟା ଡିଭିଜର କିମ୍ବା ଭାଜକଠାରୁ ଛୋଟ ହେଉଥିବା ଦରକାର। ଯଦି ଭାଜକ ଠାରୁ ଛୋଟ ହେଇନି ତାହେଲେ ଆପଣଙ୍କର କାଲକୁଲେସନରେ କିଛି ବି ମିଷ୍ଟେକ୍ ଅଛି, ତାକୁ ଆପଣମାନେ ଠିକ୍ କରିବେ। ଠିକ୍ ଅଛି, ତ ଏଗୁଡ଼ାକ ହେଇଗଲା ଆପଣଙ୍କର କିଛିଟା କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କୁ ଏଇ ଟାଇପ୍ର ଦେଖିବା ପାଇଁ ମିଳିବ, ପୁରା ଡାଇରେକ୍ଟ ଆପଣମାନଙ୍କୁ କୋଶ୍ଚିନ୍ସରେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ଟାଇପ୍। ନେକ୍ସଟ ଟାଇପ୍ କ'ଣ ନା, ଯେତେବେଳେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ନମ୍ବର ଦିଆ ହେଇଥିବ, ଏଇ ଟାଇପ୍ର ନମ୍ବର ମାନେ କ'ଣ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ ଲେଖା ହେଇଛି? ଫାର୍ଷ୍ଟଟା ଦେଖନ୍ତୁ, ଫାର୍ଷ୍ଟଟା ଆପଣମାନଙ୍କୁ ଦିଆ ହେଇଛି କି ଏ ପ୍ଲସ୍ ୱାନ୍ର ହୋଲ୍ ପାୱାର୍ ଏନ୍ ଡିଭାଇଡେଡ୍ ବାଇ ଏ। ତା ମାନେ କ'ଣ, ଏଟା ହେଉଛି ଗୋଟେ ସଂଖ୍ୟାଟା। ଠିକ୍ ଅଛି, ତ ଆମକୁ କ'ଣ ଦିଆ ହେଇଛି ନା, ଆମକୁ ଦିଆ ହେଇଛି ଏ ପ୍ଲସ୍ ୱାନ୍। ଠିକ୍ ଅଛି, ଏ ପ୍ଲସ୍ ୱାନ୍ଟାକୁ ଯେତେବେଳେ ଆମେ ଏରେ ଡିଭାଇଡ଼ କରିବା ତ ସେଇ ଜାଗାରେ ଆମର ଭାଗଶେଷ କେତେ ଆସିବ? ଭାଗଶେଷ ୱାନ୍ ଆସିବ। ଠିକ୍ ଅଛି, ଏନ୍ର ଭ୍ୟାଲୁ କିଛି ବି ଥାଉ, ସେଇଟା ଇଭେନ୍ ଥାଉ, ଅଡ୍ ଥାଉ, ଯୁଗ୍ମ ଥାଉ, ଅଯୁଗ୍ମ ଥାଉ, କିଛି ବି ମ୍ୟାଟର କରେ ନାହିଁ, ସେଇ ଜାଗାରେ ଆପଣଙ୍କର ଆନ୍ସର୍ କେତେ ଆସିବ? ୱାନ୍ ଆସିବ। ଏକ୍ସାମ୍ପଲ୍ ଏକ୍ସାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେମିତିକି ଆମକୁ ଦିଆ ହେଲେ କେତେ, 5 ର ପାୱାର୍ 4 ଡିଭାଇଡେଡ୍ ବାଇ 4। ତ ଫାଇଭ୍ଟା କ'ଣ, ଫାଇଭ୍ଟା ହେଉଛି ସିମ୍ପଲ୍ ନା ଆପଣଙ୍କର, ଫାଇଭ୍ଟା ହେଉଛି ସିମ୍ପଲ୍ ଆପଣଙ୍କର 4 + 1। ତ ଏଇଟା ହେଇଗଲା 4 + 1 ର ପାୱାର୍ n ଡିଭାଇଡେଡ୍ ବାଇ 4। ତା ମାନେ କ'ଣ, ତା ମାନେ ହେଉଛି କି ଯେଉଁ ବି ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା ତାଠାରୁ 1 ବଡ଼ ଥିବା ଦରକାର। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଆପଣମାନେ ଫାଇଭ୍ଟା 4ରୁ କେତେ ଗ୍ରେଟର ଅଛି, 1 ଗ୍ରେଟର ଅଛି କି ନାହିଁ, 1 ଗ୍ରେଟର ଅଛି। ତ ଏଇଟାକୁ ଆପଣମାନେ ଯେତେବେଳେ ଡିଭାଇଡ଼ କରିବେ ତ ରିମାଇଣ୍ଡର କେତେ ଆସିବ, ମାନେ ଭାଗଶେଷ କେତେ ଆସିବ? ଭାଗଶେଷ ସିମ୍ପଲ୍ ଆପଣଙ୍କର 1 ଆସିବ। ଏଇଟା ଆସିଲା କେମିତି? ଠିକ୍ ଅଛି, ଏଇଟାକୁ ଆମେ ବୁଝିବା ବର୍ତ୍ତମାନ। ଦେଖନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋ ପାଖରେ ସପୋଜ୍ କରନ୍ତୁ 5ଟା ଚକୋଲେଟ୍ ଅଛି, ତ 5ଟା ଚକୋଲେଟ୍କୁ ଯଦି ମୁଁ 4 ଜଣ ଲୋକଙ୍କ ଭିତରେ ବାଣ୍ଟିବି, ଠିକ୍ ଅଛି, ତ ସମସ୍ତଙ୍କୁ କେତୋଟି ଚକୋଲେଟ୍ ମିଳିବ? ଗୋଟେ ଗୋଟେ ଚକୋଲେଟ୍ ମିଳିବ। ତ ଏଇଟା ତ ହେଇଗଲା ଆପଣଙ୍କର ଭାଗ ଫଳ, ଯେଉଁଟାକି ଆପଣଙ୍କର ମିଳେ ସମସ୍ତଙ୍କୁ ମିଳେ, ତ ସେଇଟା ହେଲା ଭାଗ ଫଳ। ତାପରେ ରହିଗଲା କେତେଟା, ରହିଗଲା ଆମ ପାଖରେ ଗୋଟେ ନା, ଗୋଟେ ରହିଗଲା। ଦେଖନ୍ତୁ 4ଟା ଚକୋଲେଟ୍ ତ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ବାଣ୍ଟିଦେଲେ, ଗୋଟେ ରହିଗଲା। ତ ସେଇ ଯେଉଁ ଗୋଟେ ରହିଗଲା ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମର ସିଧା ସିଧା ଭାଗ ଶେଷ। ଠିକ୍ ଅଛି, ତ ଏଠି ଦେଖନ୍ତୁ ଆମକୁ ଯେଉଁ ଦିଆ ହେଇଛି, ଠିକ୍ ଅଛି, ଏଠି ଯେମିତିକି ମୁଁ ଆପଣମାନଙ୍କୁ କାଲକୁଲେସନ୍ଟା ଦେଖାଉଛି, ତ ଏଠି ଆମକୁ ଦିଆ ହେଇଛି 5 ର ପାୱାର୍ 4 ଡିଭାଇଡେଡ୍ ବାଇ 4। ତ 5 ର ପାୱାର୍ 4ଟାକୁ ଯେତେବେଳେ ଆମେ 4ରେ ଡିଭାଇଡ଼ କରିବା ତ 5ଟାକୁ ଯଦି 4ରେ ଡିଭାଇଡ଼ କରିବା ତ ରିମାଇଣ୍ଡର କେତେ ଆସିବ ସାର୍? 1 ଆସିବ।
तो ये हो सीधा सीधा वन रो पावर फोर ठीक अच्छे माने एमतिया कैलकुलेशन करा जाए तो वन रो पावर फोर हो गला तो वन रो पावर आपण मैंने किसी भी नहीं जानते ठीक अच्छे वन रो पावर इवेन नंबर नियंतु ऑड नंबर नियंतु आंसर के आंसर तो सब सामान आसो तो सहीटा केजा वन हो ठीक अच्छे तो यहाँ होगा आपंकर सिंपल क्वेश्चन। तापरे नेक्स्ट नेक्स्ट क्वेश्चन देखो नेक्स्ट क्वेश्चन भी आमको कौन दिखाई सेवेन रो स्क्वायर डिवाइडेड बाय सिक्स जिते बड़े सेवेन रो स्क्वायर टू आम सिक्स डिवाइड करवा तो ये आपने देखते सेवेनटा सिक्स ठारू के अधिका सेवेनटा सिक्स ठारू एक अधिका ना सेवेनटा सिक्स ठारू एक अधिका ताने आम कौन करा को सीधा सीधा लिखिपर ये सिक्स प्लस वन रो स्क्वायर डिवाइडेड बाय सिक्स तो यहाँ कौ फर्म आसला कौन ये आपंकर ए प्लस वन डिवाइडेड बाय ए फर्म आसलानी कि आसला ना ताने जदि आम सेवेनटा को सिक्स डिवाइड करवा तो रिमाइंडर के रिमाइंडर वन आसो तो यहाँ हो वन रो स्क्वायर आ वन रो स्क्वायर के फिर से वन आसो तो से कहुई कि एन रैल्यू किसी भी हो आंसर आसो वन तापर ये देखो आमको दिहला थर्टी फाइव रो पावर टू हंड्रेड डिवाइडेड बाय थर्टी फाइव थर्टी फोर ठीक अच्छे तो थर्टी फाइव रो पावर टू हंड्रेड डिवाइडेड बाय थर्टी फोर तमें यहाँ को जब आम थर्टी फोर डिवाइड करवा तो रिमाइंडर के देखो के एक अधिका अच्छी तो एक अधिक अच्छे मैंने यहाँ को आपने मैंने वन रो पावर टू हंड्रेड कर दिखाँ वन रो पावर टू हंड्रेड के फिर से वन हो ठीक अच्छे तो आशा करी कि आपँ बुझी कि जिते बड़े कौन भी आपंकर संख्याटा एक अधिका थोड़ा आम कौन करवा एक कम नंबर द्वारा डिवाइड करवा सब बड़े रिमाइंडर कौन आसो वन आसो तापर नेक्स्ट आपणकर फर्मूला हूँ कि ए माइनस वन रो पावर एन डिवाइडेड बाय ए जदि आपको यहीटा दिया हूँ ठीक अच्छे ताने कौन जो संख्याटा अच्छी ताठार आपणकर एक कम संख्याटार पावरटा को जब आम कौन करवा डिवाइड करवा तो से जगह रिमाइंडर कौन आसो देखो ये आपंकर दुईटा पसिबल केस हो पार कौन कौन दुईटा पसिबल केस हो पार प्रथम जिनस हो जिते बड़े एन रैल्यूटा जुग्म संख्या थी से आंसर आसो वन ठीक अच्छे माने भागशेष हम वन सिमिलरली जिते बड़े एन रैल्यूटा कौन थी ओड नंबर थी मानने अजुग्म संख्या थी तो से टाइम आपणकर भागशेषटा या तो माइनस वन आसो या फिर सेटा को आपण मैंने लिखिपर ए माइनस वन ठीक अच्छे ए माइनस वन ताने जदि आम भागशेषटा को लिखा भागशेष के नेगेटिव लिखा जाए तो भागशेष सब आपर ए माइनस वन ही आसो कि आम माइनस वन कहीं कौचे माइनस वन टा कैलकुलेशन को ना सहज करने जिनसटा को लिखुचे ठीक अच्छे सहज करने लिखुचे तो बर्तमान मुझको कौन करी बर्तमान मुझको यार एग्जाम्पल्स नहीं कि देखेबी आ कहीं एमती हुए से आपको बर्तमान कहबी ठीक अच्छे तो चलो आम जा नेक्स्ट एग्जाम्पल को नेक्स्ट एग्जाम्पल देखो आमको कौन दिखाई फोर रो पावर थ्री डिवाइडेड बाय फाइव ठीक अच्छे फोर रो पावर थ्री डिवाइडेड बाय फाइव तो यहाँ को जब आम कौन करवा डिवाइड करवा केत फाइव जब डिवाइड करवा तो रिमाइंडर के आसो पचारा तो देखो ये फोरटा अच्छी फोरटा फाइव रु के कम अच्छी एक कम अच्छी ताने ए माइनस वन डिवाइडेड बाय ए फॉर्मेट्रे अच्छी ठीक है ना ये फॉर्मेट्रे तो देखो मुझे जब आपको कहबी कि मो पाखे चार्टा चॉकलेट अच्छी चार्टा चॉकलेट को पांच जन लोकों भितर बांटार अच्छी जदि आम बांटीदे ठीक अच्छे तो कौन हम चारिज को सॉरी पांच जन भितर चारिज को तो गोटे गोटे चॉकलेट मिल जाव बाकी जो जड़े रही कौन हम ताको चॉकलेट मिलना तो सेटा को आम कौन लिखिपर से आम लिखिपर मैथमेटिकल फॉर्म रे माइनस वन ठीक अच्छे जमीक आम कहते कि आम पाखे गोटे बड़कार होगा एक्सट्रा रहीगला तो आम प्लस वन कहते जदि आम पाखे गोटे कम पड़गला तो कौन कहता माइनस वन कहाना ना माइनस वन कह तो ये माइनस वन लिखु या फिर आपने कहले कि सर आम डिस्ट्रब्यूट करूँ ठीक अच्छे मैंने आम बांटी पारू ना जदि बांटी पारे तो सीधा सीधा आपंकर कौन रही चार्टा चॉकलेट ही तो बड़कार होदि बांटीदे आपंकर भागशेष के भागशेष होगा माइनस वन जदि आपड़ बांटिले आपरे भागशेष के फोर होगा तो फोर लिखु या फिर माइनस वन लिखु दुईटा जाकर मिनिंग सामान ठीक अच्छे दुईटा जाकर मिनिंग सामान तो से आम कौन करवा माइनस वन भी लिखिपर एंड फोर भी लिखिपर कि आंसर में आपण मैं ऑप्शन रे जदि क्वेश्चन देखिए क्वेश्चन में केवे भी आपको माइनस रे दिया दिजो ना तो कौन दिखाई पॉजिटिव दिया दिखाई तो पॉजिटिव दिया दिखाई तो आप कौन लिखे सब बड़े फोर लिखे दैट इज ए माइनस वन फॉर्मेट को ही फॉलो करेंगे ठीक अच्छे ए माइनस वन तो ये देखो जदि आम फोर पावर थ्री टाक फाइव रे डिवाइड करवा तो कैसे कम होता आप माइनस वन ठीक अच्छे माइनस वन तो माइनस वन पावर के थ्री हो तो माइनस वन पावर थ्री कौन माने माइनस वन टाक आम तीन थर मल्टीप्लाई करवा माइनस वन माइनस वन माइनस वन तो यहाँ के आसो माइनस
ଅଡ୍ ପାୱାର ଥିଲେ ଆପଣଙ୍କର ସବୁବେଳେ ମାଇନସ୍ ରେ ହିଁ ଆସିବ, ତ ଏଇଟା କେତେ ହେଇଯିବ? ତାହେଲେ ଏଇଟା ହେଇଯିବ ଆପଣଙ୍କର ମାଇନସ୍ ୱାନ୍। ତ ମାଇନସ୍ ୱାନ୍ କହିପାରିବେ ୟା ଫେର ଆପଣ ମାନେ ଫୋର୍ କହିପାରିବେ, ଠିକ୍ ଅଛି। ତା ମାନେ ଆମ ପାଖରେ ବଳକା କେତୋଟି ରହିଯିବ ୟା ଫେର ଆମର ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ଆସିବ ଫୋର୍, ସିମ୍ପଲ ଜିନିଷ। ସିମିଲାରଲି ନେକ୍ସଟ ଦେଖନ୍ତୁ, ଆମକୁ ଦିଆ ହେଲା ଫୋର୍ ର ପାୱାର ଫୋର୍ ଡିଭାଇଡେଡ୍ ବାଇ ଫାଇଭ। ତ ଏଠି ବି କେତେ କମ୍ ଅଛି ସାର୍? ମାଇନସ୍ ୱାନ୍ କମ୍ ଅଛି, ତ ଏଇଟା କେତେ ହେଇଯିବ? ତାହେଲେ ମାଇନସ୍ ୱାନ୍ ର ପାୱାର ଫୋର୍ ହେଇଯିବ, ଠିକ୍ ଅଛି, ମାଇନସ୍ ୱାନ୍ ର ପାୱାର ଫୋର୍। ତ ମାଇନସ୍ ୱାନ୍ ର ପାୱାର ଫୋର୍ ମାନେ କ'ଣ? ଇଭେନ୍ ନମ୍ବର ଅଛି ପାୱାର, ତା ମାନେ ମାଇନସ୍ ୱାନ୍ ଟାକୁ ଆମେ କେତେ ଥର ମଲ୍ଟିପ୍ଲାଏ କରୁଛେ? ମାଇନସ୍ ୱାନ୍ ଟାକୁ ଆମେ 4 ଥର ମଲ୍ଟିପ୍ଲାଏ କରୁଛେ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆମର ଆନ୍ସର କେତେ ଆସିବ? ତାହେଲେ ପ୍ଲସ୍ ୱାନ୍ ଆସିବ। ତ ଏଠି ଯେଉଁ ଆମର ବଳକା ରହିବ ସେଇଟା କେତେ ରହିବ? ସେଇଟା ଆମର ରହିବ ପ୍ଲସ୍ ୱାନ୍। ତ ଦେଖନ୍ତୁ ସେଇ ଜିନିଷଟା ଏଠି ଲେଖା ହେଇଛି କି ଯେତେବେଳେ ଏନ୍ ର ଭ୍ୟାଲୁଟା ଇଭେନ୍ ନମ୍ବର ହେଉଛି, ମାନେ ଯୁଗ୍ମ ସଂଖ୍ୟା ହେଉଛି, ସେତେବେଳେ ଆମର ରିମାଇଣ୍ଡର ଯେଉଁ ରହିବ ରିମାଇଣ୍ଡର ଆସିବ ପ୍ଲସ୍ ୱାନ୍, ଆଉ ଯେତେବେଳେ ଏନ୍ ର ଭ୍ୟାଲୁଟା ଅଡ୍ ନମ୍ବର ହେଉଛି ସେତେବେଳେ ଯେଉଁ ରିମାଇଣ୍ଡର ରହିବ ସେଇଟା ହେବ ଏ ମାଇନସ୍ ୱାନ୍ ୟା ଫେର୍ ମାଇନସ୍ ୱାନ୍, ଠିକ୍ ଅଛି। ତ ଓକେ, ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ 6 ନମ୍ବର କ'ଣ ଦିଆହେଇଛି? 6 ର ପାୱାର 20 ଡିଭାଇଡେଡ୍ ବାଇ 7। 6 ର ପାୱାର 20 ଡିଭାଇଡେଡ୍ ବାଇ 7, ତ ଏଠି କେତେ କମ୍ ଅଛି ସାର୍? ଏଠି ବି ତ ମାଇନସ୍ ୱାନ୍ କମ୍ ଅଛି ନା, ମାଇନସ୍ ୱାନ୍ କମ୍ ଅଛି, ତ ଏଇଟାକୁ ଆମେ ଲେଖିପାରିବା ମାଇନସ୍ ୱାନ୍ ର ପାୱାର 20। ତ ପାୱାରଟା କ'ଣ ଅଛି? ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା, ତ ଯୁଗ୍ମ ସଂଖ୍ୟା ମାନେ ଆନ୍ସର କେତେ ଆସିବ? ସିଧା ସିଧା 1 ଆସିବ, ଠିକ୍ ଅଛି। ତ ଆଇ ହୋପ୍ କି ଆପଣମାନଙ୍କୁ ବୁଝି ଆସିବ କି ଯଦି ଆମକୁ ଏକ୍ସପ୍ରେସନଟା କେବେ ବି ପାୱାର ଫର୍ମାଟରେ ଦିଆ ହେଇଛି ସେଠି ଆମେ କେମିତି ରିମାଇଣ୍ଡର ବାହାର କରିବା, ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣମାନଙ୍କୁ ଏଇ ଟାଇପ୍ର ବି ଏକ୍ସାମ୍ରେ ଦେଖିବା ପାଇଁ ମିଳିପାରେ। 5 ର ପାୱାର 20 ପ୍ଲସ୍ 7 ର ପାୱାର 21 ଡିଭାଇଡେଡ୍ ବାଇ 6, ତ ଏଇଟା ଆପଣଙ୍କୁ ପ୍ଲସ୍ ଫର୍ମାଟରେ ଦିଆହେଇଛି ନା, ପ୍ଲସ୍ ଫର୍ମାଟରେ ଦିଆହେଇଛି, ତ ସିଧା ସିଧା ୟାକୁ ସେପରେଟ୍ କରିଦିଅନ୍ତୁ, ଠିକ୍ ଅଛି। 5 ର ପାୱାର 20 ଡିଭାଇଡେଡ୍ ବାଇ 6, 7 ର ପାୱାର 21 ଡିଭାଇଡେଡ୍ ବାଇ 6। ତ ବର୍ତ୍ତମାନ ଦେଖନ୍ତୁ 5 ର ପାୱାର 20 ମାନେ ଏଇଟା କ'ଣ ହେଉଛି? 1 କମ୍ ହେଉଛି ମାଇନସ୍ ୱାନ୍, ତ ଏଇଟା ହେଇଯିବ ମାଇନସ୍ ୱାନ୍ ର ପାୱାର 20। ଏଠି କ'ଣ ହେଉଛି? ଏଠି ଆପଣଙ୍କର 1 ଅଧିକ ହେଉଛି, ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର ପ୍ଲସ୍ ୱାନ୍ ର ପାୱାର 21। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ପାୱାର ହେଉଛି ଆପଣଙ୍କର ଇଭେନ୍ ନମ୍ବର, ତ ଏଇଟା ଆପଣଙ୍କୁ ପ୍ଲସ୍ ୱାନ୍ ଦେବ, ଏଠି ବି ଆପଣଙ୍କର ପାୱାର ହେଉଛି ମାନେ ୱାନ୍ ର ପାୱାର 21, ତ ଏଇଟା ତ 1 ହିଁ ଆସିବ, ଠିକ୍ ଅଛି। ତ 1 ପ୍ଲସ୍ 1 କେତେ ହେଇଗଲା? ତାହେଲେ 1 ପ୍ଲସ୍ 1 ହେଇଗଲା 2, ତ 2 ଆସିବ ଆପଣଙ୍କର ରିମାଇଣ୍ଡର, ଠିକ୍। ସିମିଲାରଲି ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, 34 ର ପାୱାର 20 ପ୍ଲସ୍ 36 ର ପାୱାର 50 ଡିଭାଇଡେଡ୍ ବାଇ 35, ଏଇଟାକୁ ଯଦି ଆମେ ସଲ୍ଭ କରିବା ତ କେତେ ଆସିବ? ଏଇଟା ହେଇଯିବ 34 ର ପାୱାର 20 ଡିଭାଇଡେଡ୍ ବାଇ 35 ପ୍ଲସ୍ 36 ର ପାୱାର 50 ଡିଭାଇଡେଡ୍ ବାଇ 35। ତ ୟାକୁ ଯଦି ଆପଣମାନେ ଡିଭାଇଡ୍ କରିବେ, ଏଇଟା ଆପଣଙ୍କର ମାଇନସ୍ ୱାନ୍ ଅଛି, ଏଇଟା ଆପଣଙ୍କର ପ୍ଲସ୍ ୱାନ୍ ଅଛି, ତ ଏଇଟା ହେଇଯିବ ମାଇନସ୍ ୱାନ୍ ର ପାୱାର 20 ଏଣ୍ଡ ଏଇଟା ହେଇଯିବ ପ୍ଲସ୍ ୱାନ୍ ର ପାୱାର 50। ତ ମାଇନସ୍ ୱାନ୍ ର ପାୱାର ଇଭେନ୍ ନମ୍ବର ଅଛି ମାନେ ଏଇଟା ପ୍ଲସ୍ ୱାନ୍ ଆସିବ, ଏଣ୍ଡ ୱାନ୍ ର ପାୱାର କିଛି ବି ଥାଉ ତ ଏଇଟା ତ 1 ହିଁ ଆସିବ, ତ 1 ପ୍ଲସ୍ 1 କେତେ ହେଇଗଲା? 2 ହେଇଗଲା। ତ ଏଠି ବି ଆମେ ରିମାଇଣ୍ଡର କେତେ ଦେଖିବା ପାଇଁ ପାଇଲେ? ରିମାଇଣ୍ଡର ଆମେ ଦେଖିବା ପାଇଁ ପାଇଲେ ପ୍ଲସ୍ 2, ଠିକ୍ ଅଛି। ତ ଏଗୁଡ଼ାକ ଥିଲା କିଛିଟା ଆପଣଙ୍କର ରିମାଇଣ୍ଡର ଥିଓରମର କ୍ୱେଶ୍ଚନ୍ସ। ନେକ୍ସଟ ଯେତେବେଳେ ଆମେ କ'ଣ କରିବା, କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବା, ତ ସେତେବେଳେ ଆମେ ଦେଖିବା କି ୟା ଉପରେ ଆପଣଙ୍କର କ୍ୱେଶ୍ଚନ୍ କେମିତି ପଡ଼ିଛି ଏକ୍ଜାମ୍ରେ, ଠିକ୍ ଅଛି। ଓକେ, ତାପରେ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି କି ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ ମାନେ ହେଉଛି ଆପଣଙ୍କର ଏକକ ଅଙ୍କ, ତ ଏକକ ଅଙ୍କ ଆପଣମାନେ କେମିତି ବାହାର କରିବେ? ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ସ ଥ୍ରୁରେ ବତାଉଛି କି ଏକକ ଅଙ୍କରୁ ଆପଣଙ୍କର କ୍ୱେଶ୍ଚନ୍ସ କେମିତି ପଡ଼େ, ଠିକ୍ ଅଛି। ଦେଖନ୍ତୁ ଆପଣମାନଙ୍କୁ ସେ କ'ଣ କହିବ ନା, ଆପଣମାନଙ୍କୁ ସେ ଗୋଟେ ଏକ୍ସପ୍ରେସନ୍ ଦେଇଦେବ, ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ର ଏକ୍ସପ୍ରେସନ୍ ଦେଇଦେବ, ଠିକ୍ ଅଛି। ମାନେ ଯେମିତି 15 × 13 × 14 × 8 ଏଇ ଟାଇପ୍ର ଗୋଟେ ଏକ୍ସପ୍ରେସନ୍ ଦେଇଦେଲା, ସେ କହିବ କି ଏଇ ଯେଉଁ ଆପଣଙ୍କର ଏକ୍ସପ୍ରେସନ୍ଟା ଅଛି ଯଦି ଆମେ ଏଇଟାକୁ ମଲ୍ଟିପ୍ଲାଏ କରିବା ତ ୟାର ଏକକ ଅଙ୍କଟା କେତେ ଆସିବ। ତ ଏକକ ଅଙ୍କ ଆମେ କେମିତି ବାହାର କରିବା? ଏକ୍ଜାମ୍ରେ ତ ଆମ ପାଖରେ ଏତେ ଟାଇମ୍ ତ ନଥିବ ନା କି ଆମେ ମଲ୍ଟିପ୍ଲାଏ କରିବା, 15 × 13 କେତେ ଆସିବ, ତାପରେ ଯେତିକି ଆସିବ ତାକୁ 14 ମଲ୍ଟିପ୍ଲାଏ କରିବା, ତାକୁ 8 ମଲ୍ଟିପ୍ଲାଏ କରିବା, ଏତେ ଟାଇମ୍ ଆମ ପାଖରେ ନଥିବ। ତ ତାକୁ ଆମେ ଜଲ୍ଦି କରିବା ପାଇଁ କ'ଣ କରିବା? ଆମେ ଦେଖିବା କି ସବୁ ସଂଖ୍ୟା ଗୁଡ଼ାକର ଏକକ ଅଙ୍କଟା କ'ଣ କ'ଣ ଅଛି, ଯେଉଁ ଏକକ ଅଙ୍କଟା ଥିବ ସେଇଟାକୁ ହିଁ କେବଳ ମଲ୍ଟିପ୍ଲାଏ କରାଯିବ, ଠିକ୍ ଅଛି। ତ ଏଇଟା କେତେ ହେଇଯିବ? ତାହେଲେ 5 × 3 × 4 × 8, ତ 5 × 3 କେତେ ହେଇଗଲା? 15 ହେଇଗଲା। ତାପରେ ଏଠି କେତେ ଆସିଲା ଦେଖନ୍ତୁ, 8 × 4 କେତେ ହେଇଗଲା? 32 ହେଇଗଲା। ତ ସିଧା ସିଧା ଆପଣମାନେ 5 ଆଉ 2 ମଲ୍ଟିପ୍ଲାଏ କରନ୍ତୁ, ତ ଏଇଟା କେତେ ହେଇଯାଉଛି? ଏଇଟା ହେଉଛି ଆପଣଙ୍କର 10। ତ 10 ରେ ଆପଣଙ୍କର ଏକକ ଅଙ୍କଟା କେତେ ଅଛି ସାର୍? ଏକକ ଅଙ୍କଟା ହେଉଛି 0, ଏକକ ଅଙ୍କଟା 0 ଅଛି, ମାନେ ଆପଣଙ୍କର ଏକକ ଅଙ୍କ ୟା ଫେର୍ ୟୁନିଟ୍ ଡିଜିଟ୍ କେତେ ଆସିବ? ୟୁନିଟ୍ ଡିଜିଟ୍ ଆସିବ 0, ବୁଝିପାରିଲେ କି ନାହିଁ? ତ ଆମେ ଯେତେବେଳେ କୌଣସି ବି ଏକ୍ସପ୍ରେସନ୍ର ୟୁନିଟ୍ ଡିଜିଟ୍ ବାହାର କରିବା, ତ ସିଧା ସିଧା ଆମେ ଗୋଟେ କାମ କରିବା, କ'ଣ କାମ କରିବା? ଆମର ଯେଉଁ ୟୁନିଟ୍ ଡିଜିଟ୍ ଅଛି ସେ ୟୁନିଟ୍ ଡିଜିଟ୍ର ହିଁ ମଲ୍ଟିପ୍ଲିକେସନ୍ କରିଦେବା। ତ ୟୁନିଟ୍ ଡିଜିଟ୍ର ମଲ୍ଟିପ୍ଲିକେସନ୍ କରିଦେଲେ
ଲାଷ୍ଟ ରେ ଯୋଉ ସଂଖ୍ୟାଟା ଆମର ରହିଯିବ ନା, ଲାଷ୍ଟ ରେ ମାନେ ୟୁନିଟ୍ ଘରେ, ଏକକ ଘରେ ଯୋଉ ସଂଖ୍ୟାଟା ଆମର ରହିଯିବ ସେଇଟାକୁ ହିଁ ଆମେ ସିଧା ସିଧା ୟୁନିଟ୍ ଡିଜିଟ୍ ରେ ଲେଖିଦେବା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖନ୍ତୁ, ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍ ଅଫ୍ ଦିସ୍ ଏକ୍ସପ୍ରେସନ। ତ ଏଠି ଦେଖନ୍ତୁ ଏକ୍ସପ୍ରେସନ ଆଉ ଟିକେ ବଢ଼େଇ ଦିଆଗଲା, ତ ଏଠି କେତେ ବାହାରିବ ୟୁନିଟ୍ ଡିଜିଟ୍? ତ ସିଧା ସିଧା ଆମେ କ'ଣ କରିବା, ୟୁନିଟ୍ ମାନେ ଏକକ ଘରେ ଯୋଉ ଅଙ୍କ ଗୁଡ଼ାକ ଅଛି ସେଇଟାକୁ ଲେଖିଦେବା। ତ ଦେଖନ୍ତୁ ଆଠ ଅଛି, ପାଞ୍ଚ ଅଛି, ତ 8 × 5 ଏଠି କ'ଣ ଆସିବ, 6 ଆସିବ। ତ 6 ଲେଖନ୍ତୁ, ଏଠି କ'ଣ ଆସିବ ସାର୍, 4 ଆସିବ, ତ 4 ଲେଖନ୍ତୁ। ଏଠି କ'ଣ ଆସିବ ସାର୍, 2 ଆସିବ, 2 ଲେଖନ୍ତୁ। ଏଠି କ'ଣ ଆସିବ ସାର୍, 5 ଆସିବ। ତ ଯଦି ମଲ୍ଟିପ୍ଲାଏ କରିବା, 5 × 2 କେତେ ହେଇଗଲା, 10 ହେଇଗଲା। ବାକିଟାକୁ ଆପଣଙ୍କର କିଛି ବି ଥାଉ ଠିକ ଅଛି, ମନେ କରନ୍ତୁ ଏଇଟାକୁ ଆପଣମାନେ ମଲ୍ଟିପ୍ଲାଏ କଲେ ତ ଏଇଟା କେତେ ଆସିଲା, 6 × 6 = 24 ଆସିଲା, ୟା ଫେର୍ ଆପଣମାନେ ମଲ୍ଟିପ୍ଲାଏ ହିଁ କରିଦିଅନ୍ତୁ। ଦେଖନ୍ତୁ 8 × 5 କେତେ ହେଇଗଲା, 40 ହେଇଗଲା। ତାପରେ 6 × 6 କେତେ ହେଇଗଲା, 24 ହେଇଗଲା। 5 × 2 କେତେ ହେଇଗଲା, 10 ହେଇଗଲା। ତ ୟାର ୟୁନିଟ୍ ଡିଜିଟ୍ ଗୁଡ଼ାକୁ ଫେରସେ ନେଇଯାଆନ୍ତୁ। ତ ୟାର ୟୁନିଟ୍ ଡିଜିଟ୍ କେତେ ହେଉଛି ଦେଖନ୍ତୁ, 0 ହେଉଛି, 4 ହେଉଛି, 0 ହେଉଛି। ତ 0 ଆସିଗଲା ମାନେ ନା ସିଧା ସିଧା ଆପଣଙ୍କୁ କିଛି ଆଉ ଦେଖିବାର ହିଁ ନାହିଁ, ଆଗରେ କ'ଣ ଅଛି ପଛରେ କ'ଣ ଅଛି ଦେଖିବାର ନାହିଁ, ସିଧା ସିଧା ଆପଣମାନେ ୟୁନିଟ୍ ଡିଜିଟ୍ 0 ମାରିଦେବେ ଠିକ୍ ଅଛି। ଯଦି 0 ଆସିଗଲା କେଉଁ ବି ଜାଗାରେ, ଗୋଟେ ବି ଯଦି 0 ଆସିଗଲା ୟୁନିଟ୍ ଡିଜିଟ୍ରେ, ସିଧା ସିଧା ମଲ୍ଟିପ୍ଲିକେସନରେ 0 ମାରିଦେବେ। କାଲକୁଲେସନ ଆଉ କରିବା କିଛି ଦରକାର ନାହିଁ ଠିକ୍ ଅଛି, କାହିଁକି ନା ଆମକୁ ଟାଇମ୍ ବଞ୍ଚେଇବାର ଅଛି, ତା ସହିତ ଆମକୁ ଅଲଗା କ୍ୱେଶ୍ଚନରେ ବି ତ ଟାଇମ୍ ଆପ୍ଲାଏ କରିବାର ଅଛି ଠିକ୍ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସପୋଜ୍ କରନ୍ତୁ ଏମିତିଆ ଗୋଟେ ଦେଲି, 8 × 2 × 4 × 3 × 13 × 14 ଏଇଟାକୁ ମୁଁ ଦେଇଦେଲି ସପୋଜ୍ କରନ୍ତୁ 27। ତ ଏଇ ଟାଇପ୍ର ଗୋଟେ ଆମକୁ ସପୋଜ୍ ନମ୍ବର ଦିଆହେଲା, ୟାର ୟୁନିଟ୍ ଡିଜିଟ୍ ପଚରାଗଲା। ତ ୟାର ୟୁନିଟ୍ ଡିଜିଟ୍କୁ ଆମେ କେମିତି କାଲକୁଲେଟ୍ କରିବା? ତ ସେଥିପାଇଁ ସିମ୍ପଲ୍ ଜିନିଷ, ଆମେ ଯେତେ ବି ୟୁନିଟ୍ ନମ୍ବର ଅଛି ୟୁନିଟ୍ ନମ୍ବର ଗୁଡ଼ାକର ମଲ୍ଟିପ୍ଲିକେସନ୍ କରିଦେବା। ତ 8 × 2 ଠିକ୍ ଅଛି, 8 × 2, ତାପରେ କ'ଣ ଆସିବ, 4 × 3, ତାପରେ କେତେ ଆସିବ, 7 ଆସିବ। ତ 8 × 2 କେତେ ହେଇଗଲା, 16, 4 × 3 କେତେ ହେଇଗଲା, 12, ଏଇଟା କେତେ ହେଇଗଲା, 7 ହେଇଗଲା। ତ ଏଇଠି 6 × 2 କେତେ ହେଇଗଲା, 12, 12 ଏଣ୍ଡ 7। ତ ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, 6 × 2 × 7, ତ ଏଇଟା ହେଇଯିବ ଆପଣଙ୍କର 12, 12 × 7, ତ ଏଇଟା ହେଇଗଲା 7 × 2 କେତେ, 14। ତାମାନେ ଆମର ୟୁନିଟ୍ ଡିଜିଟ୍ କେତେ ଆସୁଛି, ୟୁନିଟ୍ ଡିଜିଟ୍ ଆସୁଛି 4। ତ ଆମକୁ କ'ଣ କରିବାର ଅଛି, ଏଇଟାକୁ ସିମ୍ପ୍ଲିଫାଇ କରିବାର ଅଛି, ଯେତେ ସିମ୍ପ୍ଲିଫାଇ କରିପାରିବେ ସେତେ ସିମ୍ପ୍ଲିଫାଇ କରିଦେବେ ଠିକ୍ ଅଛି। ଫାର୍ଷ୍ଟ ଦୁଇ ଦୁଇଟା ନମ୍ବର ନେଇଯିବେ, ତାର ମଲ୍ଟିପ୍ଲିକେସନ୍ କରିଦେବେ, ସେଠୁ ଫେର ସେ ୟୁନିଟ୍ ଡିଜିଟ୍କୁ ବାହାର କରିକି ଲେଖିଦେବେ। ତାପରେ ସେଠି ବି ଯଦି ଆପଣଙ୍କୁ ବଡ଼ ନମ୍ବର ମିଳିଗଲା, ତାର ଫେର ସେ ଛୋଟ ୟୁନିଟ୍ ଡିଜିଟ୍ଟାକୁ ନେଇଯିବେ। ତ ମାନେ ଲାଷ୍ଟକୁ ଆମକୁ ୟୁନିଟ୍ ଡିଜିଟ୍ ଗୁଡ଼ାକ ଉପରେ ହିଁ କାମ କରିବାର ଅଛି, ଆମକୁ ତା ପଛରେ କ'ଣ ଅଛି ଆମକୁ ନମ୍ବର ଦେଖିବାର ନାହିଁ ଠିକ୍ ଅଛି। କେବଳ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍କୁ ନେଇକି ମଲ୍ଟିପ୍ଲାଏ କରିଦେବେ, ସେଇଠୁ ଆପଣମାନେ ୟୁନିଟ୍ ଡିଜିଟ୍ ପାଇବେ। ତ ଏଇଟା ହେଲା ଆପଣଙ୍କର ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଯେଉଁଥିରେ କି ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ ଦେଇଥିବ ଆଉ ୟୁନିଟ୍ ଡିଜିଟ୍ ପଚାରିଥିବ। ତାପରେ ଆଉ ଗୋଟେ ଟାଇପ୍ର ବି କ୍ୱେଶ୍ଚନ୍ ଆସେ ଯେଉଁଟାକି ପାୱାର ଫର୍ମରେ ଆସିବ। ପାୱାର ଫର୍ମ ମାନେ କ'ଣ, ଏଇ ଟାଇପ୍ର ଆପଣମାନଙ୍କୁ ଦିଆ ହେଇଥିବ, 2 ର ପାୱାର 30 ଦିଆ ହେଇଥିବ, 2 ର ପାୱାର 70 ଦିଆ ହେଇଥିବ, 2 ର ପାୱାର ଆପଣମାନଙ୍କୁ 100 ସମଥିଙ୍ଗ ଦେଇଦେଇଥିବ। ତ ଏମିତି କିଛି ବି ଆପଣମାନଙ୍କୁ ସେ ପାୱାର ଫର୍ମରେ ଦେଇପାରେ। ଯଦି ପାୱାର ଫର୍ମରେ ଆସିଲା ତ ୟୁନିଟ୍ ଡିଜିଟ୍ କେମିତି ବାହାର କରିବା, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟାଇପ୍ଟା, କାହିଁକି ନା ଏଇଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ରେ ପଚାରେ। ତ ଯେତେବେଳେ ବି ଆମକୁ ପାୱାର ଫର୍ମରେ ଦିଆ ହେଇଥିବ, ତ 2 ର ପାୱାର 30 ମାନେ କ'ଣ, 2 ଟାକୁ 30 ଥର ମଲ୍ଟିପ୍ଲାଏ କରନ୍ତୁ, ତାପରେ ଆପଣମାନେ ଆନ୍ସର୍ ଯେତିକି ପାଇବେ ତ ତାର ୟୁନିଟ୍ ଡିଜିଟ୍ଟା ଲେଖିବେ। ତ ଏତେ କାମ ଆମେ କାହିଁକି କରିବା, ସିମ୍ପଲ୍ ଜିନିଷ ଆମେ କରିବା କ'ଣ ଦେଖନ୍ତୁ, ଏଇଟାକୁ ଆମେ ଦେଖିବା ପାୱାର କ'ଣ କ'ଣ ଆସୁଛି। 2 ର ପାୱାର 1 କରନ୍ତୁ କେତେ ଆସିଲା ସାର୍, 2 ଆସିଲା। 2 ର ପାୱାର 2 ଯେତେବେଳେ କରିବ କେତେ ଆସୁଛି, 4 ଆସୁଛି। 2 ର ପାୱାର 3 କଲେ କେତେ ଆସୁଛି, 8 ଆସୁଛି। 2 ର ପାୱାର 4 କଲେ କେତେ ଆସୁଛି, 16 ଆସୁଛି। 16 ମାନେ ୟୁନିଟ୍ ଡିଜିଟ୍ଟା ହେଉଛି 6। ତାପରେ ମୁଁ ଯଦି କହିଲି 2 ର ପାୱାର 5, 2 ର ପାୱାର 5 କେତେ ହେଇଗଲା, ସେଇଟା ହେଇଗଲା 32, ତାମାନେ ଫିର୍ ସେ 2 ଆସିଗଲା। ତ ଏଇଠି ଆପଣମାନେ ଦେଖନ୍ତୁ, ପ୍ରଥମ ଆସିଲା 2, ତାପରେ 4, ତାପରେ 8, ତାପରେ 6। ତ ଏତିକି ଆସିସାରିଲା ପରେ ଫିର୍ ସେ କ'ଣ ହେଲା, ଫିର୍ ସେ ଆପଣଙ୍କର 2 ରିପିଟେସନ୍ ହେଲା କି ନାହିଁ, ମାନେ ଏଇଟା ଆଉ ଥରେ ଫିର୍ ସେ ରିପିଟ୍ ହେବା ଷ୍ଟାର୍ଟ ହେଲା। ତ ଯେଉଁଠି ବି ରିପିଟେସନ୍ ଷ୍ଟାର୍ଟ ହେଇଯିବ ସେଇଠି ଆପଣମାନେ ପ୍ରୋସେସ୍ଟାକୁ ଷ୍ଟପ୍ କରିଦେବେ ଠିକ୍ ଅଛି। ତ ଦେଖନ୍ତୁ, କେତୋଟି ଆପଣଙ୍କର ନମ୍ବରର ମଲ୍ଟିପ୍ଲିକେସନ୍ ପରେ ରିପିଟେସନ୍ ହେଉଛି, 4ଟା ପରେ ନା, 4ଟା ପରେ 2 ର ପାୱାର 4 ପରେ। ତ ଆମେ କ'ଣ କରିବା, ଏଇ ଯେଉଁ ପାୱାରଟା ଅଛି ନା, ଏଇ ପାୱାରଟାକୁ 4ରେ ଡିଭାଇଡ୍ କରିଦେବା, ଯେତିକିଟା ପରେ ରିପିଟ୍ ହେବ ସେତିକିରେ ଡିଭାଇଡ୍ କରିଦେବା। ତ 4 ମାନେ 4ଟା ଏକ୍ସପ୍ରେସନ୍ ପରେ ରିପିଟ୍ ହେଉଛି, ତ 4ରେ ଆମେ 30ଟାକୁ ଡିଭାଇଡ୍ କରିବା। ତ 30ଟାକୁ ଯେତେବେଳେ ଆମେ 4ରେ ଡିଭାଇଡ୍ କରିବା, ତ ଏଇଟା କେତେ ଆସିବ, 7 × 28 ହେଇଯିବ। ତ ଆମର ରିମାଇଣ୍ଡର କେତେ ରହିଲା ସାର୍, ରିମାଇଣ୍ଡର 2 ରହିଲା। ରିମାଇଣ୍ଡର ଯଦି 2 ରହିଲା, ଆପଣ ସିଧା କାମ କ'ଣ କରିବେ, 2 ର ସ୍କୋୟାର୍ କରିଦେବେ। 2 ର ସ୍କୋୟାର୍ର ୟୁନିଟ୍ ଡିଜିଟ୍ କେତେ ଆସୁଛି, 4 ଆସୁଛି। ତ ୟାର ଯଦି ୟୁନିଟ୍ ଡିଜିଟ୍ 4 ଆସୁଛି, ତ 2 ର ପାୱାର 30ର ବି ୟୁନିଟ୍ ଡିଜିଟ୍ କେତେ ଆସିବ, 4 ଆସିବ ଠିକ୍ ଅଛି। ତ ରିମାଇଣ୍ଡର ଯେତିକି ରହିବ ସେଇଟାକୁ ଆପଣମାନେ 2 ର ପାୱାର ବନେଇଦେବେ, ତ ସେଇଟା ହେଇଯିବ ଆପଣଙ୍କର ୟୁନିଟ୍ ଡିଜିଟ୍। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖାଉଛି, ଯେମିତିକି ଦେଖନ୍ତୁ ଆମକୁ ଦିଆହେଲା 3 ର ପାୱାର 21।
यार हमें बाहर करवा यूनिट डिजिट कौन आसो ठीक अच्छे 3 रो पावर 21। ओके तो 3 रो पावर 21 रे देखो तो हमको कौन दिया है 3 रो पावर 21 यार यूनिट डिजिट बाहर करवा। तो फर्स्ट काम हो कि हमको देखिबार अच्छी केतोटी टर्म पर आपंकर रिपिटेशन स्टार्ट हो। तो 3 रो पावर 1 हो गल 3, 3 रो पावर 2 हो गल आपंकर 9, 3 रो पावर 3 हो गल 27, तो मैंने 7 आसला 3 रो पावर 4 हो गल 81, 1 आसला 3 रो पावर 5 हो आपंकर 243। तो ये आपंकर रिपिटेशन स्टार्ट हो गला देखो 3 रु स्टार्ट होता फिर से 3 आसीगला। तो रिपिटेशन स्टार्ट है केतोटी टर्म पर रिपिटेशन स्टार्ट है 4टा टर्म पर रिपिटेशन स्टार्ट है। तो कौन करवा 21 को 4 रे डिवाइड कर दो 21 को 4 रे डिवाइड करले कौन आसो 4 5 20 आसो रिमाइंडर रहइबो 1। तो रिमाइंडर जदि 1 रहिला तो 3 रो पावर 1 करंतु केते आसी आपनकर यूनिट डिजिट 3 आसी ना। तो 3 रो पावर 21 रो यूनिट डिजिट हे जइबो सीधा सीधा 3 ठीक अछि आउ किछि देखिबार हि नै। तापर नेक्स्ट देखंतु 4 रो पावर 27 तो 4 रो पावर 27 देखंतु केतोटी टर्म पर रिपीट होउछि 4 रो पावर 1 केते हे गला 4 हे गला 4 रो पावर 2 हे गला 16, 6 आसला 4 रो पावर 3 हो गला 64। तो रिपीट हो गला कि नहीं 4 रो स्टार्ट होता 4 आउ थे आसीगला तो दुईटा टर्म पर रिपीट हो। तो 2 रे 27 को डिवाइड करवा 27 को 2 रे डिवाइड कले यहाँ हो आपर के देखो 13, 13 2 रे 26 रिमाइंडर रहा 1, रिमाइंडर जब 1 रहा तो यहाँ हो आपर 4 रो पावर 1 दैट इज 4 ठीक अच्छे। तो 4 रो पावर 1 रेक यूनिट डिजिट आसो तो सहीटा हो आपर 4 रो पावर 27 रि यूनिट डिजिट। सिमिलरली नेक्स्ट देखो 5 रो पावर 21 दिया देखो रिपिटेशन केतोटी टर्म पर हो 5 रो पावर 1 हो गला 5, 5 रो पावर 2 हो गला 25, 5 रो पावर 3 हो गला 125। तो ये तो आपर 5 रो सब डिजिट मैंने जिते भी पावर नहीं जातु लास्ट डिजिट तो 5 ही आसे। तो ये तालोले आज किसी देखार ही नहीं सीधा सीधा आमको लिखार अच्छे 5 रो पावर 21 यूनिट डिजिट के 5 आस ठीक अच्छे। तो ये ना आउ गोटे आपणकर अच्छी कौन देखु गोटे प्रॉब्लम कौन अच्छी जो थे कि बहुत पिला मिस्टेक करते ये तो आम देखिले कि जिते भी आपंकर रिमाइंडर होटा को आम पावर बनई दौ। तो यार ना गोटे एक्सेप्शन अच्छी कौन एक्सेप्शन अच्छी एक्सेप्शन तो नुह से आपरि कि गोटे स्पेशल टाइप जमीक मुझे लिखिली सपोज 3 रो पावर 20 यार यूनिट डिजिट के देखते आम देखिले कि आपणकर 3 रो पावर जिते भी अच्छी आपंकर 4टा टर्म पर रिपीट होता मैंने 20टा को आम कौन करवा 20टा को आम 4 रे डिवाइड करदे। तो 4 रे डिवाइड कले के 4 5 20 हो जाए रिमाइंडर रहा सर 0। तो ये आप कौन करेंगे सर कहे कि रिमाइंडर जब 0 रहा तो 3 रो पावर 0 करदे तो 1 आसीज कहीं कौन भी नंबर पावर कौन हो जाए 0 जब आम कर तो तार भैल्यूटा 1 आसो। तो यार आंसर के वन आसो कि नहीं 1 आसोनि कहीं 1 आसोनि देखो जिते भी आपको यही टाइप रिल तो आप सीधा सीधा कौन करेंगे रिमाइंडर जिते भी 0 आसो ठीक अच्छे से जो टर्म आपंक रिपिटेसन सही टर्मटा को पावर ताको लिखिदेवे ठीक अच्छे। मानते जमीक 4टा टर्म पर रिपीट होती तो 3 रो पावर 4 करदे तो 3 रो पावर के 81 आसला 81 मानते यूनिट डिजिटा 1 हो गला। तो आप कहे कि सर 3 रो पावर 0 रो भी तो 1 आसला भूल कौन थी भूल हूँ या देखो 3 रो पावर 0टा आपंकर रईट नुह रईटा हूँ आपंकर 3 रो पावर 4 ठीक अच्छे यहाँ हूँ रईट जिते भी रिमाइंडर 0 आसो तो जो जगह रिपीट होता मैंने जितकीटा टर्म पर रिपीट होता है सहीटा को ही आपको यूनिट डिजिट भाव में नाक पड़ो। तो 4टा टर्म पर रिपीट हो तो 3 रो पावर 4टा को आपको यूनिट डिजिट नाप पड़ो। जमीक मुझे आपको आउ गोटे एक्जामपल दूसरी मन करूँ आमको दिहला कौन ये कौन कि सपोज आमको दिहला 2 रो पावर 20 तो 2 रो पावर 20 रो यूनिट डिजिट के आसो। तो आम देखिले कि 2 रो पावर 4 जिते बड़े आम नौ ठीक अच्छे 2 रो पावर जिते बड़े आम नौ से भी आपने देखुं कि 4टा टर्म पर रिपिटेशन स्टार्ट हो। तो आम तेज़ कहींपर कि 20टा को आम 4 रे डिवाइड करवा तो 4 रे डिवाइड कले ये के देखो 20 हो गला 0 हो गला। तो आप कहे कि 2 रो पावर 0 नहीं जब 1 नहीं जब कि ये देखो 1 आसो ही ना ठीक अच्छे से तो आपंकर लक ठीक थी बाहरी गल कि बाहर एटी आमको कौन नाप पड़ो एटी आमको नाप पड़ो 2 रो पावर 4 जितकीटा पर रिपीट होटा को ही पावर नहीं जाए। तो यहाँ हो 2 रो पावर 4 मानते कितने 16 तो यार यूनिट डिजिट हम 6 ना कि 1 ठीक अच्छे। तो सही मुझे कहली कि 2 रो पावर 0टा राइट मेथड नुह ठीक अच्छे। तो आमको तालोले कौन नबार अच्छे जितकीटा टर्म पर रिपीट होटा को ही सिंपल आमको यूनिट डिजिट भाव में नबार अच्छे आई होप कि आपको यहाँ बुझी आसो ठीक अच्छे। ओके तापर जीवा नेक्स्ट आपंकर देखो यहीटा को आपंकर से बढ़े ठीक अच्छे। क्वेश्चन जिते बड़े डिफिकल्ट करा जाए ना तो कौन करा जाए सिंपल कॉन्सेप्ट तो समान ही रहे किंतु सेटा को ना एक्सप्रेशन टाक से बढ़े बढ़े कि दबो जमीक आपको ये टाइप रही 3 रो पावर 21 इंटू 4 रो पावर 27 इंटू 5 रो पावर 21
ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତ ୟୁନିଟ୍ ଡିଜିଟ୍ କେତେ ଆସିବ? ତ ସିମ୍ପଲ୍ ଜିନିଷ ଆପଣଙ୍କୁ ଏଠି କରିବାର ଅଛି, 3 ର ପାୱାର୍ 21 ର ୟୁନିଟ୍ ଡିଜିଟ୍ କେତେ ଆସିବ? ତ ଦେଖନ୍ତୁ ଏବେ ହିଁ ଆମେ ବାହାର କରିଥିଲେ 3 ର ପାୱାର୍ 21 କେତେ ଆସିଥିଲା, 3। ତାପରେ 4 ର ପାୱାର୍ 27 ର ୟୁନିଟ୍ ଡିଜିଟ୍ କେତେ ଅଛି ସାର୍? 4 ଅଛି। ତାପରେ 5 ର ପାୱାର୍ 21 ର ୟୁନିଟ୍ ଡିଜିଟ୍ କେତେ ଅଛି ସାର୍? 5 ଅଛି। ତ ଏଇ ସବୁକୁ ମଲ୍ଟିପ୍ଲାଏ କରିଦେବେ, ଠିକ୍ ଅଛି। ତ ଏଇଟା କେତେ ହେଇଯିବ? 3 ହେଇଯିବ, ଏଇଟା 4 ହେଇଯିବ, ଏଇଟା 5 ହେଇଯିବ। ତ ଏଇଗୁଡ଼ାକୁ ଯଦି ମଲ୍ଟିପ୍ଲାଏ କରିଦେବେ ଆନ୍ସର୍ କେତେ ଆସୁଛି ଦେଖନ୍ତୁ, 4 3 12, 12 5 60। ତ 60 ହେଇଗଲା, ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 0। ତ 0 ହେଇଯିବ ୟାର କରେକ୍ଟ ଆନ୍ସର। ତ ଏଇ ଟାଇପ୍ର ବି ଆପଣମାନଙ୍କୁ ସେ କୋଶ୍ଚିନ୍ ଦେଇପାରେ, ଠିକ୍ ଅଛି। ଏଠି ତ ଫିର୍ ବି ମୁଁ ଆପଣଙ୍କୁ ଛୋଟ ନମ୍ବରଟା ଦେଇଛି, ଏକ୍ଜାମ୍ରେ ଆପଣଙ୍କୁ ବଡ଼ ନମ୍ବର ବି ଦେଇପାରେ, ଠିକ୍ ଅଛି। କୋଶ୍ଚିନ୍ ଯେତେବେଳେ କରେଇବି ସେତେବେଳେ ଆପଣମାନଙ୍କୁ ବଡ଼ ବଡ଼ ନମ୍ବର ଦେଖିବା ପାଇଁ ମିଳିବ। ତାପରେ ଆସନ୍ତୁ ନେକ୍ସଟ କନ୍ସେପ୍ଟ, ଠିକ୍ ଅଛି। ୟୁନିଟ୍ ଡିଜିଟ୍ର କନ୍ସେପ୍ଟ କ୍ଲିୟର୍ ହେଇଗଲା ସମସ୍ତଙ୍କୁ? ତାପରେ ନେକ୍ସଟ କନ୍ସେପ୍ଟ ହେଉଛି କି ଆପଣଙ୍କର ନମ୍ବର ଅଫ୍ ଜିରୋଜ୍। ଗୋଟେ ଏକ୍ସପ୍ରେସନ୍ ଆମକୁ ଦିଆହେଇଥିବ, ସେ ଏକ୍ସପ୍ରେସନ୍ରେ ଆମକୁ ନମ୍ବର ଅଫ୍ ଜିରୋଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ମାନେ ଶୂନ କେତୋଟି ଅଛି ସେଇଟା ଆମକୁ ବାହାର କରିବାର ଅଛି। ସେଇଟା ଆମେ କେମିତି ବାହାର କରିବା ଦେଖନ୍ତୁ। ନମ୍ବର ଅଫ୍ ଜିରୋଜ୍ ମାନେ କ'ଣ? ନମ୍ବର ଅଫ୍ ଜିରୋଜ୍ ମାନେ ହେଉଛି କି ଆମେ ଯେତେବେଳେ କୌଣସି ବି ନମ୍ବରକୁ ମଲ୍ଟିପ୍ଲାଏ କରିବା ସେଥିରେ କେତୋଟି ଶୂନ ରହିଛି ପଛରେ, ସେଇଟା ହେଉଛି ନମ୍ବର ଅଫ୍ ଜିରୋ। ତ ନମ୍ବର ଅଫ୍ ଜିରୋଜ୍ଟା ଆପଣଙ୍କର ଇକ୍ୱାଲ୍ ହେଇଥାଏ ନମ୍ବର ଅଫ୍ ଟେନ୍ ସହିତ, ଠିକ୍ ଅଛି। ମାନେ ଆପଣମାନେ ଯଦି ନମ୍ବରଟାକୁ ବ୍ରେକ୍ କରିବେ ସେଥିରେ 10 କେତେ ଥର ଆସୁଛି, ଯେତିକି ଥର 10 ଆସିବ ସେତିକି ଥର ସେତିକିଟା ଆପଣଙ୍କର ଶୂନ ରହିବ। ୟା ଫେର୍ ଆପଣମାନେ କହିପାରିବେ 5 ଆଉ 2 ର ପେୟାର୍ କେତୋଟି ଅଛି, ଠିକ୍ ଅଛି। 5 ଆଣ୍ଡ 2 ର ପେୟାର୍ କେତୋଟି ଅଛି? ପେୟାର୍ ମାନେ ହେଉଛି ଯୋଡ଼ା, ଯୋଡ଼ା ବନେଇବେ, ଠିକ୍ ଅଛି। 5 ଆଉ 2 କୁ ଆପଣମାନେ ଯୋଡ଼ା ବନେଇବେ, 10 କୁହନ୍ତୁ ୟା ଫେର୍ 5 ଆଉ 2 କୁହନ୍ତୁ, ଦୁଇଟା ଯାକ ସମାନ ଜିନିଷ, 5 2 10 ହେଇଯାଏ ୟା ଫେର୍ ଖାଲି 10 କୁହନ୍ତୁ, ଠିକ୍ ଅଛି। ତ ଆମକୁ ୟା ତ 5 ଆଉ 2 ର ପେୟାର୍ ଦେଖିବାର ଅଛି, ୟା ଫେର୍ ଆମକୁ ଦେଖିବାର ଅଛି କି 10 କେତୋଟି ଆସୁଛି, ଯେତିକିଟା 10 ଆସିଯିବ ସେତିକିଟା କ'ଣ ହେଇଯିବ? ନମ୍ବର ଅଫ୍ ଜିରୋ ହେଇଯିବ। ଯେମିତିକି ଆମକୁ ଦେଖନ୍ତୁ ଏଠି ଗୋଟେ ଏକ୍ସପ୍ରେସନ୍ ଦିଆହେଇଛି 20 × 25 × 8 × 14, ୟାର ଆମକୁ ବାହାର କରିବାର ଅଛି କ'ଣ ଦେଖନ୍ତୁ? ନମ୍ବର ଅଫ୍ ଜିରୋ ମାନେ ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ଲାଷ୍ଟରେ କେତୋଟି ଜିରୋ ଆସିବ, ଠିକ୍ ଅଛି। ତ ଚାଲନ୍ତୁ କରିକି ଦେଖିବା, 20ଟାକୁ ଯଦି ଆମେ ବ୍ରେକ୍ କରିବା ଏଇଟାକୁ ଆମେ ଲେଖିପାରିବା 2 × 10 ଲେଖିପାରିବା। 25ଟାକୁ ଯଦି ଆମେ ବ୍ରେକ୍ କରିବା ତ ସେଇଟା ହେଇଯିବ ଆପଣଙ୍କର 5 × 5 ହେଇଯିବ। 8ଟାକୁ ଯଦି ବ୍ରେକ୍ କରିବା ଏଇଟା ହେଇଯିବ ଆପଣଙ୍କର 2 × 2 × 2 ହେଇଯିବ। 14ଟାକୁ ଯଦି ବ୍ରେକ୍ କରିବା ଏଇଟା ହେଇଯିବ ଆପଣଙ୍କର 2 × 7। ତ ଏଇଗୁଡ଼ାକୁ ଯଦି ଆମେ ଦେଖିବା, ଠିକ୍ ଅଛି, ଏଗୁଡ଼ାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତ ଦେଖନ୍ତୁ 10 ତ ଆପଣଙ୍କର ଗୋଟେ ଥର ଆସୁଛି, ବାକି ତାପରେ ଯଦି ଆମେ ଦେଖିବା ଦେଖନ୍ତୁ 2 ଆଉ 5 ମିଶିକି କ'ଣ ହେବ? 10 ବନେଇଦେବ, ତ ଆମକୁ ଆଉ ଗୋଟେ 10 ମିଳିଗଲା। ତାପରେ ଏଠି ଦେଖନ୍ତୁ 5 ଆଉ 2 ମିଶିକି ଆଉ ଗୋଟେ 10 ବନେଇଦେବ, ତ ଆମକୁ 10ଟା କେତେ ଥର ମିଳିଲା? 10ଟା ଆମକୁ 3 ଥର ମିଳିଲା ନା? 3 ଥର ମିଳିଲା। ତ ଏଇ ଯେଉଁ ଏକ୍ସପ୍ରେସନ୍ଟା ଅଛି ଏଇ ଏକ୍ସପ୍ରେସନ୍ର ନମ୍ବର ଅଫ୍ ଜିରୋ କେତେ ଆସିବ? ନମ୍ବର ଅଫ୍ ଜିରୋ ହେଇଯିବ ଆପଣଙ୍କର 3, ଠିକ୍ ଅଛି। ତ କେମିତିଆ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ନମ୍ବର ଗୁଡ଼ାକୁ ଫ୍ୟାକ୍ଟରାଇଜ୍ କରିଦେବେ, ତ ଏଇଟାକୁ ଲେଖିଦେବେ 2 × 10। ତାପରେ 25ଟାକୁ ଲେଖିପାରିବେ 5 × 5। ତାପରେ କ'ଣ ଆସିବ ଦେଖନ୍ତୁ? 2 ର ପାୱାର୍ 3, 8ଟା ହେଇଯିବ 2 ର ପାୱାର୍ 3। 14ଟା ହେଇଯିବ 2 × 7। ତ ଏଠି ଦେଖନ୍ତୁ ଆପଣମାନେ ଗୋଟେ ଜିନିଷ, 10 ତ ଗୋଟେ ଥର ଆସିଲା, ତାପରେ 5 କେତେ ଥର ଅଛି? 2 ଥର ଅଛି, ଆଉ 2 ବି ଆପଣଙ୍କର 2 ଥର ଆସିବା ଦରକାର। ତ ଏଠି ଗୋଟେ 2 ଅଛି ଦେଖନ୍ତୁ, 5 2 10 ହେଇଯିବ, ଏଠି ଗୋଟେ 2 ଅଛି, 5 2 10 ହେଇଯିବ। ତ 5 ଆଉ 2 ର ପେୟାର୍ ଆମକୁ କେତୋଟି ମିଳିଲା? 5,2 ଗୋଟେ ମିଳିଲା, ଆଉ ଗୋଟେ ଆମେ ବନେଇପାରିବୁ 5,2, ଆଉ ଗୋଟେ ତ ଅଲରେଡ଼ି 10 ଅଛି, ଠିକ୍ ଅଛି। ତ ଏଇଗୁଡ଼ାକ ସବୁ ଆପଣଙ୍କର ମିଶିକି 10 ବନେଇବେ, ତ ଏଇଟା ଗୋଟେ 10 ହେଲା, ଏଇଟା ଗୋଟେ 10 ହେଲା, ଏଇଟା ଗୋଟେ 10 ହେଲା। ତ ଟୋଟାଲ 10 ଆମ ପାଖରେ କେତେଟା ଅଛି? ତ ଟୋଟାଲ 10 ୟା ଫେର୍ ଟୋଟାଲ 10 କେତୋଟି ଅଛି? ସେଇଟା ହେଲା 3ଟା। ତ ନମ୍ବର ଅଫ୍ ଜିରୋ ବି କେତେ ହେଇଯିବ? 3 ହେଇଯିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 8 × 40 × 15 × 25 × 14, ୟାକୁ ଯଦି ମଲ୍ଟିପ୍ଲାଏ କରିବା ତ ଆପଣଙ୍କର ନମ୍ବର ଅଫ୍ ଜିରୋ କେତେ ଆସିବ ଦେଖନ୍ତୁ। ପ୍ରଥମ କଥା ହେଉଛି କି 2 ର ପାୱାର୍ 3 ହେଇଯିବ 8ଟା। 40ଟାକୁ ଆମେ ଲେଖିପାରିବା କ'ଣ? 4 × 10 ଲେଖିପାରିବା, 4 × 10। 15ଟାକୁ ଲେଖିପାରିବା କ'ଣ? 5 × 3 ଲେଖିପାରିବା। 25ଟାକୁ ଲେଖିପାରିବା 5 × 5। 14ଟାକୁ ଲେଖିପାରିବା 2 × 7। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, 10 ତ ଗୋଟେ ଆପଣମାନଙ୍କୁ ଅଲରେଡ଼ି ମିଳିଗଲା, ତ 10 ଲେଖିଦିଅନ୍ତୁ। ତାପରେ ଏଠି ଗୋଟେ 5 ଅଛି, ଏଠି ଗୋଟେ 2 ଅଛି, ଠିକ୍ ଅଛି। ମାନେ 5 କେତେ ଥର ଅଛି? 3 ଥର ଅଛି। ଏଠି ଦେଖନ୍ତୁ 2 3 ଥର ଅଛି, ତ 5 3ଟା ଅଛି, 2 3ଟା ଅଛି, ତ ମିଶିକି କ'ଣ ହେଇଯିବ ଆପଣଙ୍କର? 10 ତାକୁ ବନେଇଦେବ କି ନାହିଁ? 3 ଥର ବନେଇଦେବ ନା? ଆଉ ତ 5 ନାହିଁ, ଆଉ 5 ନାହିଁ ମାନେ 2 ଥିଲେ ଆପଣଙ୍କର 10 ବନିବ କି? କେବଳ ବନିବନି, ତା ମାନେ ଆମକୁ 5 ଆଉ 2 ଦୁଇଟାକୁ ମିଶେଇକି ଗଣିବାର ଅଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଆମେ କ'ଣ ପାଇଗଲେ, 10 ତ ଗୋଟେ ପାଇଥିଲେ, ଆଉ ଆମର 5 3ଟା ଥିଲା, ଗୋଟେ 2ଟା 3ଟା, 2 ବି ଏଠି 3 ଥର ଅଛି, ଠିକ୍ ଅଛି। ତ 5 × 2 10 ବନିଯିବ, କେତେ ଥର ବନିଯିବ? 3 ଥର ବନିଯିବ। ତ ଏଇଠି ଆମେ ଦେଖନ୍ତୁ ପାଇଗଲେ କ'ଣ, 10 ର ପାୱାର୍ 4 ପାଇଗଲେ, ମାନେ 10ଟା କେତେ ଥର ଅଛି? 4 ଥର ଅଛି। 4 ଥର ଯଦି ଅଛି ତ ୟାର ନମ୍ବର ଅଫ୍ ଜିରୋ କେତେ ଆସିବ? ନମ୍ବର ଅଫ୍ ଜିରୋ ହେଇଯିବ ୟାର, ସିମ୍ପଲ୍ ଜିନିଷ ହେଉଛି 4।
नंबर ऑफ जीरो कैसे आसो फोर आसो तो यहाँ हो यार करेक्ट आंसर। तो ये टाइप आपसे ना क्वेश्चन दब एग्जामिनेशन रे ठीक अच्छे। यहाँ तो फिर भी छोट नंबर टा आहरी बड़ नंबर भी दे पारे ठीक अच्छे। बड़ नंबर दब तो फैक्टराइज करेंगे तापर काउंट करेंगे कि आपंकर दुई आउ पांच केत थर आसी या फिर दस केत थर आसी से काउंट करदे तो आपजे नंबर ऑफ जीरो। तापर नेक्स्ट टाइप रो क्वेश्चन हो कि आपको प्राइम नंबर ठीक अच्छे। मुझे प्रीवियस क्लास रे कही थी प्राइम नंबर माने हूँ मौलिक संख्या ठीक अच्छे। मौलिक संख्या क्या कहा जाए जहाँ कि एक आउ निज छड़ा कौन से भी फैक्टर न था गुणनियोग न था कहा जाए मौलिक संख्या। जमीक मुझे कि दुई हूँ आपंकर क्षुद्रतम युग्म मौलिक संख्या आउ कौन से युग्म मौलिक संख्या ना। सिमिलरली मुझे कहली कि पाँच पाँच हूँ गोटे मौलिक संख्या कहीं यार गुणनियोग किए किए अच्छी एक आउ पाँच यहाँ हूँ गोटे मौलिक संख्या किंतु एकटा कौन से भी आपंकर मौलिक संख्या नुह ठीक अच्छे। तो ये कथ आसती कि आपँ गोटे जब संख्या दि जाऊँच से संख्या पचार कौन जमीक ये दिया 137 इज प्राइम नंबर और नॉट। तो आम जानवा केमती के यहाँ मौलिक संख्या हम या फिर हमी ठीक अच्छे। आम से कमी बाहर करवा छोट नंबर दिखाई थोड़ा सहीटा तो आम कही पार कि जब ये टाइप रड़ नंबर दि जाए आम कमी जानवा ठीक अच्छे। यहाँ को तो आमको डिवाइड करके देखापी पड़ो दुई रे तीन रे चार रे तो आम के जाए चेक करवा ठीक अच्छे। तो सही गोटे कम करेंगे आपने देखो 137 आपणकर कौ कौ नंबर स्क्वायर रूट भितर रोचे ठीक अच्छे। कौ कौ नंबर स्क्वायर भितर रोचे या फिर स्क्वायर रूट भितर रोचे तो आपने कि 137 टा आपणकर 121 रु नहीं कि ठीक अच्छे 121 रु नहीं कि 144 भितर रोचे। 121 टा होची 11 रो स्क्वायर एंड 144 टा होची आपणकर 12 रो स्क्वायर माने वर्ग वर्गमूल आपको जना थी दरकार ठीक अच्छे। कौनसी भी कॉम्पिटेटिव एग्जामिनेशन प्रिपेयर करूँ मिनिमम आपको 30 रो 30 नहीं कि स्क्वायर मन थी दरकार आउ 20 पर्यंत आपण मानक क्यूब मन थी दरकार ठीक अच्छे स्क्वायर एंड क्यूब। तो ये जब आम देखा 137 आपंकर 11 रो स्क्वायर भितर रोचे एंड 12 रो स्क्वायर भितर रोचे तो एमं भितर मौलिक संख्या टे किए सर मौलिक संख्या 11 ना 11 तो आमको ताहले देखिबार अच्छे कि 11 रु छोट जिते भी सब मौलिक संख्या अच्छे सेटा के दुई हो तीन हो पाँच होत हो तो किसी ना ना तो दुई तीन पाँच सात देखा कि ये डिवाइड हो ना दुई रे कि हेनी कहीं लास्ट संख्याटा आपंकर शून दुई चार छः आठ ना तीन रे हम कि देखो सात तीन दस एक एगार यार एडिशनटा डेजर्ट मानक एडिशनटा तीन रे कटूनि पाँच रे भी कटोनि कहीं देखो लास्ट में पाँच ना कि शून ना तापर सात कटिव कि देखी दिंतु आपत दुपणे चौदह सात एक सात जब आम कर 137 को जब आम सात डिवाइड कर तो यहाँ हूँ सात एक सात छः सात ठीक अच्छे। तो यहाँ देखो सात कटूनि सात कटूनि मानने यहाँ आपंकर कौन होटा गोटे प्राइम संख्या हो ठीक अच्छे। यहाँ गोटे मानने मौलिक संख्या हो कहीं ये क्या द्वारा भी कटिला ना तो आम कही पार 137 इज ए प्राइम नंबर। तो यही टाइप रे चेक करेंगे ठीक अच्छे। मुझे आपको कहली कि 189 टा गोटे मौलिक संख्या कि नुह तो आप कौन करेंगे यहाँ को चेक करेंगे केमती चेक करेंगे सिंपल कथ हो देखिए 189 टा कौ कौ दुटा नंबर स्क्वायर भितर रोचे। तो 189 टा जब आम कह ये आपंकर क्या क्या भितर रोचे 169 एंड 196 मध्य रोचे। 189 टा देखते भलसे 169 टा कहार स्क्वायर 13 रो स्क्वायर 196 टा होची 14 रो स्क्वायर। तो आम कही पार कि 13 रु छोट जिते भी नंबर अच्छी कौन हो 2 3 5 7 एंड 11 तो या द्वारा आमको डिवाइड करिवर अच्छी कहा 189 को जदि कटिगला तो भल कथा जदि न कटिला तो मौलिक संख्या ठीक अच्छे। 2 रे तो कटिबनि 3 रे देखि दियंतु आपण माने 9 8 17 1 18 3 रे कटि जाउची 3 रे जदि कटि जाउची तो ये कौन मौलिक हबो कि इट इज नॉट ए प्राइम नंबर ठीक अच्छे। तो नॉट ए प्राइम नॉट ए प्राइम एटा गोटे मौलिक संख्या हे पारिबो नाही। तो आशा करी कि आपको बुझी आसो कि गोटे आमको जो संख्या दिया दिखाई आम कमी चेक करवा जे से मौलिक संख्या कि मौलिक संख्या नुह ठीक अच्छे। तो आज आम कौन कौन पढ़ले देखो आज आम पढ़ले रिमाइंडर कनसेप्ट पढ़ले रिमाइंडर कनसेप्ट देखी सारापर यूनिट डिजिट देखिले यूनिट डिजिट देखी सारापर नेक्स्ट आम देखिले नंबर अफ जीरोज एंड तापर आम देखिले कौन देखो प्राइम नंबर केमती आपने चेक करेंगे। तो युवाक आम देखिले आशा करी कि आपको सब जिन बुझी आसब। तो नंबर सिस्टम आमर ओवरऑल कंप्लीट हो गला नेक्स्ट जिते आम क्लास करवा ठीक अच्छे क्वेश्चन आंसर सेसन जब भी आम करवा से लाइव करवा तो से आपको नंबर सिस्टम क्वेश्चन बहुत सारा करदेवी। नेक्स्ट टॉपिक आम स्टार्ट करवा एचसीएफ एलसीएम यही टाइप रोटे टॉपिक को स्टार्ट करवा। तो से पर्यंत जय जगन्नाथ धन्यवाद।